समस्तंकु सतेज भरा नमस्कार मु कमलाकांत सतेज सकाळ आउ एक फ्रेश एपिसोड को स्वागत नमस्कार मु स्वप्ना तबे स्वप्ना पुनथरे आज भी आम आलोचना करबा किभळी भाबरे विभिन्न खबर कागज काहाकु प्रमुखता स नैछंती केउं खबर को गुरुत्व दिया जायछि ग्राउंड रे हम रिपोर्टर माने मध्य जोड़ीबे खूब शीघ्र तबे स्वप्ना नजर पकेबा आज कोन सब प्रमुख खबर भाबे कमलाकांत जदि नजर पकाइबा राज्य रे कोरोना संक्रमण हुहु होई बढी चली छि एवं गोष्ठी संक्रमण स्तर रे ओमिक्रॉन एवं राज्य रे जहां भारत में BA.2 सब भारियांट को नहीं चिंता रही जदि देखा नजर पकाइबा 14 दिन भितर शीर्ष संक्रमण सेपटे जदि देखा हस्पिटाल को स्थानांतर संख्या भी कमुची मोट आक्रांत संख्या 12,000 टपिची अंपट जो देखा कोरोना मृतकों परिवार को मिलना अनुकंपा राशि आवश्यक पड़ी दुईट प्रमाणपत्र आदि देखा कमलाकांत ओडिशा ओपन बैडमिंटन आरंभ हो खेलाड़ी आसीबा मध्य आरंभ होई एवं अन्यपटे जदि नजर पकाइबा सीट संख्या को नहीं द्वंद्वे छात्र छात्री अभिभावक सीट तथ्य देउनी डीएमईटी 22,000 पास संख्या रही बेले 4700 आवेदन कले अंपट जब देखा गाँव में ना बार्षिकोणा विकास जो बाट बुणा होउ एक प्रमुख खबर उपर जदि नजर पकाइबा नेताजी मूर्ति लोकार्पित कले प्रधानमंत्री मोदी भुलाई दि जाइथिबा हीरो को पुणी थरे मन पकाउछि देश कमलाकांत निहाति भावे अपेक्षा थिला एत वर्ष पर नेताजी प्रतिमूर्ति इंडिया गेट रे लोकार्पित हो बहुत बड़ा सम्मान केवल ओडिशा पाई नुहे पूरा भारत वर्ष पाई किंतु जेहेतु नेताजी को लेकिन एत वर्ष है जो सम्मान मिल नाला जमीक प्रधानमंत्री भी कहते जे एटा जो भुलाई दि जाइए हीरो को पुणी थे देश मन पकाउची तबे निहाती भाव में गोटे अपेक्षार बड़ अपेक्षार अंत घटी तबे प्रथम आप कोविड कथा आम आलोचना करते सहित पर्यटन जो लिंक रही कि एक खबर प्रकाश पाई 2026 पूर्व पर्यटन क्षेत्र में संपूर्ण सुधार आशा क्षीण रही तो पुणी आशंका बढ़ाई ओमिक्रॉन विदेशी पर्यटकों आरंभ कर जो देखा राज्य जो मैंने रही जाऊना टूरिस्ट प्लेस को जाऊना राजस्व आसीपारे सुधार प्रक्रिया वर्तमान मंथर रही ब्रह्मगिरी कालुचरण साहू रही आम प्रतिनिधि अधिक आलोचनापी कालुचरण जब देखा खास करेतु आप पुरी जिले में रुहती सेटा तो पर्यटक को लेकिन ही अधिक मान कह तार पुरीर परिचय श्रीजगन्नाथ मंदिर कथा कहतु पर्यटन कथा कहतु तो ये रिपोर्ट प्रकाश पाई 2026 पूर्व पर्यटन क्षेत्र में संपूर्ण सुधार आशा क्षीण अच्छी तो तथापि लोक मन में आशा रही नाई कोरोना कटकणा भितर भी पर्यटन शिल्प आगो को बढ़िबो निश्चित भाव में कमलाकांत जो रिपोर्ट टी प्रकाश पाई ताकि बड़ समस्या कि जो कथा उठू जो महामारी 2019 जो महामारी 2022 मसीहा पर्यटन जारी रही जो भी भाव में स्थिति गंभीर हेबा लगी प्रथम लहरी द्वितीय लहरी तृतीय लहरी भाव में जब गोटे पर गोटे ट्रेंड आसी अस्त व्यस्त पूरा पर्यटन क्षेत्र से जो मैंने भी निजुक्ति पाई से निजुक्ति हर जो राजस्व वृद्धि पाई सरकार के गोटे प्रकार कमी जाती जो होटेल शिप गुड़िक रही से गुड़िक व्यवसाय संपूर्ण हर कारण दीर्घ कहार तीन चार वर्ष हम यह भाव में गोटे पर गोटे ट्रेंड आसूम किसी मात्रा जो कोहल होते कोरोना कटक कमुच किसी पर्यटक जब आसुच्च तो से आनेक समय क्यों क्यों कटक बलवत्तर कर संपूर्ण जो मैंने भी निजुक्ति पाई होटेल क्षेत्र क्या कहीपर अनेक व्यवसाय क्या कहीपर जो मैंने कि विशेष भाव में पर्यटन जो बाहर विदेश पर्यटक आसती जहाँ जो रोजगार पाई जिते आसबार क्यों क्यों समस्या पूजे से रोजगार हर अंत लोक मैंने जहाँ कोई जो पर्यटन क्षेत्र गुड़िक रही है अनेक प्रश्न सृष्टि वास्तव में रोजगार आज कत वर्ष पर पाए जहाँ एवं रिपोर्ट प्रकाश पाई 2025 2027 परिस्थिति स्वाभाविक हे कि नहीं प्रश्न सृष्टि होती कमलाकांत निर्णय आप जमी कहते सर्वे रिपोर्ट में भी जहाँ कह 2019 स्थिति आसपाई भी बर्तमान जहाँ सर्वे रिपोर्ट कहूँ 2025 जाए समय लग पाए बहुत बहुत धन्यवाद ब्रह्मगिरी कालुचरण साहू रही है आम रिपोर्टर अधिक आलोचना करते निश्चित भाव कमलाकांत जदि आउ एक खबर उपर नजर पकाइबा गाँवर ना बार्षिकोणा विकास जो बाटबणा जदि कहिबा स्वाधीनतार 75 वर्ष पर मौलिक सुविधार वंचित अच्छा ग्रामवासी जदि नजर पकाइबा कलमपुर बार्षिकोणार अर्थ हेउची बर्षार कोण जो कारण मेघ उठिबा मात्रे बर्षा बर्षि जाए से ही गाँवर ना बार्षिकोणा बोली
एठाकार ग्रामवासी कहती कलाहांडी जिला थुआमूल रामपुर ब्लॉक रो सिंधीपदर पंचायत अंतर्गत एक गाँव तीनि पार्श्वरे घेरी रही सिंगारी संरक्षित जंगल रो बीजमरा राणी मस्का बिराडंगर और भेजी पहाड़ जोटिकी स्वास्थ्य व्यवस्था कहतु किंबा रास्ता सबु विकास एठार अपहंच रही तबे संपर्कित अधिक सूचना देवे कलाहांडी आम प्रतिनिधि जसबंत धांगड़ा माझी आम सहित जोड़ी होती जसबंत जो गाँ रही बार्षिकोणा जोठार विकास अपहंच रही स्वाधीनतार 75 वर्ष से पाद थापिला किंतु तथापि मौलिक सुविधा वंचित रहउछन्ति ग्रामवासी निश्चित भाव देखो कलाहांडी जिलार केवल थुआमूल रामपुर ब्लॉक कहीं कलाहांडी जिलार अनेक ब्लॉक अच्छी जमीती कि मदनपुर रामपुर कथा कहवा कि लांजीगढ़ कथा कहवा कि थुआमूल रामपुर ब्लॉक कथा जदि कह कलाहांडी जिले में जमीती 310 पंचायत अच्छी इतिम्य अनेक गुड़े गाँ अच्छी आज पर्यंत भी सेठी को से गाँ को विकास पहुंची पारिने जे कहा जाउछे सरकार जेते बेले 20 वर्ष ऊर्ध हो गलाने राज्य सरकार एठी शासन करचंती किंतु वास्तव चित्र होउछे आमे जदि ए वार्षिकोणा गाँ को आमे देखिले अनुमान करि परबा जेते बेले विकास रो कथा कहिके विकास रो डिंडिम पिटुचंती जे राज्य रे विकास होइछे ग्रामांचल रे विकास होउछे बोलिके कलाहांडी जिलार वार्षिकोणी गाँ हूँ ये हूँ एकमात्र गोटे उदाहरण बोलिके देखो से गाँव में थुआमूल रामपुर ब्लॉक जो सिंधीपदर पंचायत वार्षिकोणा गाँ अच्छी आज पर्यंत सेठिकार ना सरकारी कौन सी भाव में जो विकास काम कथा जब कह जो योजना कथा आम जब कह आज पर्यंत से गाँव को ठीक भाव में पहुंची पारि ना जारि फल बर्तमान त्रिस्तरीय पंचायत निर्वाचन बर्तमान आज किसी दिन गले हम जहाँ को लेकिन से अंचल लोक मैंने से पंचायत रोक मैंने गोटे प्रकार से मैंने उत्क्षिप्त होकर अच्छा आम चलित निर्वाचन से बर्तमान भोट बर्जन करने निष्पत्ति कहीं निष्पत्ति कहीं देखो सरकार शासन रते वर्ष पूरी गला भी से गाँ को बार्षिकोड़ी गाँ को किंबा से आखपाख अंचल गाँ को आज पर्यंत ठीक भाव में विकास पहुंची पारि ना जो जो कथा कह रास्ता घाट कि स्वास्थ्य गमनागमन शिक्षा किंबा पानी जल व्यवस्था अनेक सब जो सब सरकारी योजना अच्छे से गाँव रु आज पर्यंत पहुंची पारे जारी फल से गाँव रोक मैंने बाध्य भोट बर्जन करने निष्पत्ति नहीं तबे जसबंत आपण जहाँ कहते केवल बार्षिकोणा गाँ नुहे अनेक कलाहांडी एपरी गाँ रही जेठारे कि सुविधा ना रास्ता ना और खटिया बुहा होती रोगी तेज एनि ग्रामवासी क्या अभियोग कर अधिकारी मान प्रतिक्रिया कौन आसनी देखो जिते बे गाँ को जी केवल बार्षिकोणी गाँव को नुह अन्य गुड़े भी गाँ अच्छी जिते बेले से गाँ को जी रास्ता टे ना से गाँ को जिते बेले रोगी टे मेडिकल को नौ अन्य कौन सी कम से पंचायत हेडक्वार्टर कि जिला हेडक्वार्टर कि ब्लॉक हेडक्वार्टर को आसती नाना असुविधार सम्मुखीन होगाक पड़े कहीं से रास्ता ना जिते बेले बाध्य आसुचान तो निहाती भाव में आम कही पारे सरकारी कल कि जो राजनैतिक दल रोक मैंने जो प्रतिनिधि जनप्रतिनिधि मैंने अच्छा से गाँ को केमी चलिकी जी कहीं जिते निर्वाचन पलि आसुचे भोट जीतिला गोटे प्रकार केवल जो भोट भोटर मैंने अच्छा से व्यवहार करोट सरपर से पाखक आउ किए जाऊना जारी फल ये गोटे समस्या और जो कहते क्या अभियोग करते सब समस्या सम्मुखीन होने पंचायत कर्तृपक्ष कि ब्लॉक अधिकारी से माने जोगाजो करचंती किंतु तथापि फलसुन केवल प्रतिश्रुति ही मिलुचे आज पर्यंत से प्रतिश्रुति प्रतिश्रुति रे रही जाउचे जारि फल रखी लोक माने पंचायत वासी माने एबे वोट बर्जन करिया पई से माने निष्पत्ति नै छन निश्चित भाबे जसबन जहां आपण सूचना देउथले केवल नेता माने प्रतिश्रुति देउछंती एवं प्रतिश्रुति केवल प्रतिश्रुति रे ही सीमित रहउची एवं जहां पंचायत वोट मध्य बर्जन करिये बोली जहां ग्रामवासी मध्य निष्पत्ति नै छन धन्यवाद जसबन आपणक समस्त अपडेट पई सपना परवर्ती खबर जो रही कोरोना काल में परीक्षा चिंता गोटेपटे जो देखा युक्त दुई परीक्षापी प्रक्रिया आरंभ हो जानवरी शेष सुधा अनुधान रिपोर्ट दाखल पर निर्देश होपटे जब देखा मेडिकल नामलेखर आज हूँ मेधा तालिका किंतु सीट संख्या देउनी डीएमईटी 22,000 पास 4,700 आवेदन कर सरकारी कलेज सीट वृद्धि करने को दाबी भी उठू तेज कविता स्वाई अब भुवनेश्वर प्रतिनिधि अधिक आलोचना आम सहित जोड़ी सारी कविता जो देखा युक्त दुई परीक्षापी प्रक्रिया आरंभ हो जापटे जमी देखुले आम सीट संख्या को नहीं एवं द्वंद्व रही छात्र छात्री और अभिभावक जो देखा मेडिकल नामलेखा को लेकिन
ନିହାତି ଭାବରେ କମଳାକାନ୍ତ, ଯଦି କହିବା କି ଯେମିତିକି ଯେଉଁ ନାମଲେଖା ପ୍ରକ୍ରିୟା କଥା ଯେମିତି ଆପଣ କହିଲେ, ଯେମିତିକି ଗତ ବର୍ଷ କଥା ଯଦି କହିବା ମାଟ୍ରିକ୍ ଏବଂ ପ୍ଲସ୍ ଟୁ ତାର ନାମଲେଖା ପ୍ରକ୍ରିୟା ବା ପରୀକ୍ଷା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇନଥିଲା, ଯେଉଁଥିପାଇଁ କି ଯେଉଁଟା ବିନା ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। କିନ୍ତୁ ଚଳିତ ବର୍ଷ କଥା ଯଦି କହିବା କି ମାଟ୍ରିକ୍ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, ମାଟ୍ରିକ୍ ପରୀକ୍ଷା ହେବ ନାହିଁ, କିନ୍ତୁ ପ୍ଲସ୍ ଟୁ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ବାହାରି ପାରିନଥିବାରୁ ସେଥିପାଇଁ ପ୍ଲସ୍ ଟୁ ପରୀକ୍ଷା ଆରମ୍ଭ ହେବ, ସେଥିପାଇଁ ଆରମ୍ଭ ହୋଇଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନୁଧ୍ୟାନ ପ୍ରକ୍ରିୟା, ଏବଂ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରର ଅନୁଧ୍ୟାନ କରାଯାଇ ରିପୋର୍ଟ ପ୍ରଦାନ କରାଯିବ ଏବଂ ପରୀକ୍ଷା କରାଯିବ ବୋଲି ଯାହା ନିର୍ଦ୍ଦେଶ ରହିଛି। ଏବଂ ସବୁ ପରୀକ୍ଷା କେନ୍ଦ୍ରରେ ସବୁକିଛି ଯାହା ଭିତ୍ତିଭୂମି ରହିବା କଥା ସେସବୁ ଠିକ୍ ରହିଛି ନା ନାହିଁ ତା ସବୁ ଅନୁଧ୍ୟାନ କରାଯିବ। ଯେଉଁ ପରୀକ୍ଷା କେନ୍ଦ୍ରରେ ବିଦ୍ୟୁତ୍ ସମସ୍ୟା ବିଶେଷ କରି ଦେଖାଯାଇଥାଏ, ପରୀକ୍ଷା ଦେବା ସମୟ ହେଉ ବା ପରୀକ୍ଷା ପରେ ଖାତା ଦେଖା ସମୟରେ ବିଦ୍ୟୁତ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସମସ୍ତେ, ତ ସେଥିପାଇଁ କେମିତି ବିଦ୍ୟୁତ୍ ସମସ୍ୟା ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବିକଳ୍ପ ବ୍ୟବସ୍ଥା ସୋଲାର୍କୁ ନିଆଯାଇଛି, ସୋଲାର୍ ଲଗାଯିବ, ଏବଂ ଯେଉଁଠି ପ୍ରଶ୍ନପତ୍ର ରଖିବା ପାଇଁ ବ୍ୟବସ୍ଥା ବା CCTVର ବ୍ୟବସ୍ଥା ନାହିଁ ସେଠି ମଧ୍ୟ CCTVର ବ୍ୟବସ୍ଥା କରିବା ସହ ଏସବୁ ବିକଳ୍ପ ବ୍ୟବସ୍ଥାକୁ ବଛାଯାଉଛି। ଏହାସବୁ ବିଶେଷ ଉପରେ 6 ମାନଦଣ୍ଡ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି କହିବା କି ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ସରବରାହ ଏବଂ CCTV କ୍ୟାମେରା ଉପରେ ଗୁରୁତ୍ୱ ଦେବା ପାଇଁ, ଆଉ କୋଭିଡ୍ ସମୟରେ କେଉଁଭଳି ଭାବରେ ସବୁକିଛି ଠିକ୍ ରହିବ ସେଥିଉପରେ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି ଏବଂ ଗୁରୁତ୍ୱ ଦେଇ ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହ ଯଦି କହିବା କି ଯେଉଁ ସିଟ୍ ପାଇଁ ଛାତ୍ରଛାତ୍ରୀ ଯେଉଁ ଆଜିଠୁ ମେଧା ତାଲିକା ପ୍ରକାଶ ପାଇବ ଆଜି ସନ୍ଧ୍ୟାରେ, ତା ସହିତ ଯଦି କହିବା କି ଯାହା ରହିଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆଜି ସନ୍ଧ୍ୟା ଯେତେବେଳେ ପ୍ରକାଶ ପାଇବ, କିନ୍ତୁ ସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛି ମେଡ଼ିକାଲ ପାଇଁ ସିଟ୍ କେତେ ସଂଖ୍ୟକ ରହିଛି ତାହା ବର୍ତ୍ତମାନ ଧାର୍ଯ୍ୟ କରାଯାଇନାହିଁ, ଯାହାକୁ ନେଇକି ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କେଉଁ କଲେଜରେ ନାମ ଲେଖା ହେବ ଏବଂ କେତେ ସଂଖ୍ୟକ MBS ପାଇଁ କେତେ ସଂଖ୍ୟକ ସିଟ୍ ରହିଛି, BDS ପାଇଁ କେତେ ସଂଖ୍ୟକ ସିଟ୍ ରହିଛି, ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷ ସିଟ୍ ସଂଖ୍ୟା ବଢ଼ିବ କି ନାହିଁ ସେସବୁ ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଅନେକ ଜଣ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି କି ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉ ବୋଲି। ନିହାତି କବିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଦେଖିବା ଯୁକ୍ତ ଦୁଇ କଥା ଏବଂ ମେଡ଼ିକାଲ ସିଟ୍ କଥାକୁ ନେଇକି ଆମେ ଆଲୋଚନା କରିଥିଲେ, ତେବେ ଯୁକ୍ତ ଦୁଇରେ ଯଦି ଦେଖିବା ସ୍ୱପ୍ନା ଗୋଟେ ନୂଆ କଥା ଦେଖାହେଉଛି ଯେ ଯେଉଁଠି ବିଦ୍ୟୁତ୍ ନାହିଁ ସେଠି ସୋଲାର ବ୍ୟବସ୍ଥା କରାଯିବ, ଗୋଟେ କୋଭିଡ଼ ଟାଇମ୍ରେ ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି। ତେବେ ଆଗକୁ ମଧ୍ୟ ଆଲୋଚନା କରିବା ଆଉ କିଛି ଖବର ରହିଛି, କିନ୍ତୁ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଯାହା ଖବର ପ୍ରକାଶ ପାଇଛି, ନେତାଜୀଙ୍କ ମୂର୍ତ୍ତି ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୁଲାଇ ଦିଆଯାଇଥିବା ହିରୋଙ୍କୁ ପୁଣି ଥରେ ମନେ ପକାଉଛି ଦେଶ। ଦେଶର ରାଜଧାନୀ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ନିକଟରେ ଯେଉଁଠି ଏକଥା ବ୍ରିଟିଶ ରାଜା କିଙ୍ଗ ଜର୍ଜ ପଞ୍ଚମଙ୍କ ପ୍ରତିମୂର୍ତ୍ତି ରହିଥିଲା, ସେଇଠି ଏବେ ଶୋଭା ପାଉଛି ଦେଶର ମହାନ୍ତମ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ତେବେ ଗତକାଲି ତାଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲୋଗ୍ରାମ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଯାହା ମୋଦି କହିଛନ୍ତି ଭୁଲାଇ ଦେଇଥିବା ହିରୋଙ୍କୁ ପୁଣି ଥରେ ମନେ ପକାଉଛି ଦେଶ, ଏବଂ ଏହା ନିଶ୍ଚିତ ଭାବେ ଏକ ଗର୍ବର କଥା, ଏବଂ ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଭବିଷ୍ୟତ ପିଢ଼ିଙ୍କୁ ଏହା ପ୍ରେରଣା ଦେବ। ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ଯଦି ଗତକାଲିର ସ୍ପିଚ୍ ଦେଖିବେ, ଗତକାଲିର ଯୋଉ ଅଭିଭାଷଣ ଥିଲା ଦେଶବାସୀଙ୍କ ଉଦ୍ଦେଶ୍ୟରେ, ତେବେ ନିଶ୍ଚିତ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଥିଲେ ବୋଲି କୁହାଯାଇପାରେ। ଭୁଲାଇ ଦେଇଥିବା ହିରୋର ଅର୍ଥ, ଯେଉଁମାନେ ଏମିତି ଅନେକ ପ୍ରେରଣାଦାୟୀ କ୍ୟାରେକ୍ଟର ରହିଛନ୍ତି ଭାରତ ବର୍ଷରେ, ଯେଉଁମାନେ ଭାରତ ବର୍ଷର ସ୍ୱାଧୀନତା ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ କୋଉଠି ନା କୋଉଠି କାଳ କ୍ରମେ ବା ଇତିହାସ ପୃଷ୍ଠାରେ ସେମାନଙ୍କୁ ସେତିକି ପ୍ରଧାନମନ୍ତ୍ରୀ ନେତାଜୀଙ୍କ କଥା ମଧ୍ୟ ଯାହାଙ୍କର ଦକ୍ଷତା, ଯାହାଙ୍କର ଯୋଉ ଷ୍ଟ୍ରଙ୍ଗନେସ୍ ଥିଲା, ଯୋଉଟା କି ସାରା ପୃଥିବୀରେ ତାଙ୍କୁ ଜନନାୟକ ବୋଲି କୁହାଯାଏ, ଅନେକ ରାଷ୍ଟ୍ରରେ ତାଙ୍କର କୃତିତ୍ୱ ଅନେକ ରାଷ୍ଟ୍ର ଦେଖିଛନ୍ତି, ଜାପାନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଚୀନ କୁହନ୍ତୁ, ଅନେକ ରାଷ୍ଟ୍ରର ଯୋଉ ଆମର ଭାରତୀୟ ସୈନ୍ୟମାନେ ଥିଲେ ତାଙ୍କୁ କିଭଳି ଢଙ୍ଗରେ ସେତେବେଳେ ଏକଜୁଟ କରିଥିଲେ, ଏବଂ ଖାସ କରି ଯୋଉ ସମୟରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରୁ ତାଙ୍କୁ ବିତାଡିତ କରାଗଲା, ସେ ପ୍ରେସିଡେଣ୍ଟ ପଦରୁ ରେଜିଗ୍ନେସନ ଦେଇକି ପରବର୍ତ୍ତୀ ପର୍ଯ୍ୟାୟରେ ବିଦେଶ ପଳେଇଗଲେ, ଏବଂ ସେଠାରେ ମଧ୍ୟ ନିଜର ଯୋଉ ଭାରତ ସ୍ୱାଧୀନତା ପାଇଁ ଯୋଉ ପ୍ରୟାସ ଜାରି ରଖିଲେ,
ତେଣୁ କୋଉଠି ନା କୋଉଠି ତାଙ୍କୁ ଯେତିକି ଇମ୍ପୋର୍ଟାନ୍ସ ମିଳିବା କଥା ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ସେତିକି ଇମ୍ପୋର୍ଟାନ୍ସ ମିଳି ନଥିବା ଗୋଟେ ପ୍ରଧାନମନ୍ତ୍ରୀ ଇଙ୍ଗିତ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଇତିହାସର ଯୋଉ ଭୁଲ ରହିଛି ତାକୁ ସୁଧାର ଯିବ ଏବଂ ଖାସ କରି ଇଣ୍ଡିଆ ଗେଟ୍ରେ ଦେଖିବେ ଯୋଉ ତାଙ୍କର ଭବ୍ୟ ପ୍ରତିମା ଏଷ୍ଟାବ୍ଲିଶ ହେଲା ପରେ ବର୍ତ୍ତମାନ ହଲୋଗ୍ରାମ ଲାଗିଛି ଯୋଉଟାକି ରାତିରେ କେବଳ ପ୍ରଦର୍ଶିତ ହେବ ଲାଇଟ୍ ମାଧ୍ୟମରେ। କିନ୍ତୁ ଦେଖିବେ ଅଗଷ୍ଟ 15 ସୁଦ୍ଧା ଯୋଉ ଆଦିତ୍ୟ ଗଡନାୟକ ଯୋଉଟାକି ଓଡ଼ିଶା ପାଇଁ ଆଉ ଗୋଟେ ବଡ ଖବର ଯୋଉଟାକି ନିଶ୍ଚିତ ଭାବେ ତାଙ୍କର ପ୍ରତିମୂର୍ତ୍ତି ସେ ତିଆରି କରୁଛନ୍ତି। ଅଗଷ୍ଟ 15 ସୁଦ୍ଧା ନିଶ୍ଚିତ ଭାବେ ଆମେ ଆଶା କରିବା ବା ଯୋଉ ଟାର୍ଗେଟ ରହିଛି ଗଭର୍ଣ୍ଣମେଣ୍ଟର ସେଠି ତାଙ୍କର ଭବ୍ୟ ପ୍ରତିମା ଏଷ୍ଟାବ୍ଲିଶ ହେବ ଏବଂ ଏହା ନିଶ୍ଚିତ ଭାବେ ନ୍ୟାସନାଲ ୱାର୍ ମେମୋରିଆଲ ଯୋଉ ରହିଛି ଯୋଉ ଇଣ୍ଡିଆ ଗେଟ୍କୁ ନେଇକି ତୁମ୍ଭି ତୁଫାନ ହେଲା 2 ଦିନ ଧରି ଗୋଟେ ରାଜନୈତିକ ବାତାବରଣ ମଧ୍ୟ ସୃଷ୍ଟି ହେଇଛି ତା ନିଶ୍ଚିତ ଭାବେ ଗାରିମା ଏବଂ ତାର ଇମ୍ପୋର୍ଟାନ୍ସ କୋଉଟା କୋଉଠି ଆହୁରି ବୃଦ୍ଧି ପାଇବ ଏବଂ ରାଇସିନା ହିଲ୍ରୁ ଦେଖିବେ ଛିଡ଼ା ହେଲା ମାନେ ଆପଣ ନେତାଜୀ ସୁଭାଷ ଚନ୍ଦ୍ରଙ୍କୁ ଦେଖିବା ପାଇଁ ପାଇବେ। 28 ଫୁଟର ଯୋଉ ସୌଚ ରହିଛି ପ୍ରତିମା ରହିଛି ନିଶ୍ଚିତ ଭାବେ ବହୁତ ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ ହେବ ବୋଲି ଯୋଉ ରହିଛନ୍ତି ଡିଜାଇନର ମାନେ ମଧ୍ୟ ସେମାନେ ମତବ୍ୟକ୍ତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ଖାସ କରି ଯୋଉ କଥା ଆପଣ ମଧ୍ୟ କହୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଆଗାମୀ ପିଢି ଯୋଉ ପିଢି ଆସୁଛନ୍ତି ଯୋଉ ପିଢି ଭାରତର ଭବିଷ୍ୟତ ବୋଲି କୁହାଯାଉଛି ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ ନେତାଜୀଙ୍କର ଯୋଉ ଜୀବନଶୈଳୀ ଥିଲା ନେତାଜୀଙ୍କର ଯୋଉ ପ୍ରୟାସ ଥିଲା ଅନେକ କିଛି କରିଛନ୍ତି ଯଦି କହିବି ଗୋଟେ ନିଶ୍ଚିତ ଭାବେ ଅନେକ ପୁସ୍ତକ ରହିଛି ଏବଂ ଗୋଟେ ସର୍ଟ ଟାଇମ ଭିତରେ ଏତେ ବଖାଣିବା ନିଶ୍ଚିତ ଭାବେ କାହା ପାଇଁ ବି ସମ୍ଭବ ନୁହେଁ। ନିଶ୍ଚିତ ଭାବେ ତା ନିଶ୍ଚିତ ଭାବେ ଭବିଷ୍ୟ ପିଢିଙ୍କୁ ଗୋଟେ ପ୍ରେରଣା ଦବ ବୋଲି ଯୋଉ କଥା କହିଛନ୍ତି ଏଥିରେ ଦ୍ୱିମତ ହେବାର ନାହିଁ ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଯାହା ଗଗନ ଆପଣ ସୂଚନା ଦେଉଥିଲେ ତାହା ମୋଦି ବି ମଧ୍ୟ ଯାହା କହିଛନ୍ତି ଅତୀତର ଭୁଲକୁ ସୁଧାରୁଛୁ ଏବଂ ନେତାଜୀଙ୍କ ହୋଲୋଗ୍ରାମର ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ଯାହା ଗଗନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ହୋଲୋଗ୍ରାମ ପ୍ରତିମୂର୍ତ୍ତି ନେତାଜୀଙ୍କ ପରି ଜଣେ ସୁପର ହିରୋ ଏବଂ ମହାନ ଦେଶଭକ୍ତ ଏବଂ ଅନ୍ୟତମ ଶ୍ରେଷ୍ଠ ଭାରତୀୟଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଏବଂ ଏହା ଭବିଷ୍ୟତ ପିଢ଼ିକୁ ମଧ୍ୟ ପ୍ରେରଣା ଦେବ ଯାହା ସୁଭାଷ ଚନ୍ଦ୍ରଙ୍କ ବୋଷ ବିଷୟଙ୍କ ବିଷୟରେ ଯୁବପିଢ଼ି ଜାଣିନଥିଲେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ପରେ ନେତାଜୀଙ୍କ ବିଷୟରେ ଜାଣିବେ ଏବଂ ଏହି ପ୍ରତିମୂର୍ତ୍ତି ସେମାନଙ୍କୁ ଆଗକୁ ପ୍ରେରଣା ମଧ୍ୟ ଦେବ। ଦେଖ ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦବା କଥା ଇତିହାସ ପୃଷ୍ଠାରେ ସେତିକି ଇମ୍ପୋର୍ଟାନ୍ସ ଦିଆଯାଇ ନଥିବା ପରୋକ୍ଷରେ ପ୍ରଧାନମନ୍ତ୍ରୀ କହିଛନ୍ତି। କେବଳ ସେ ଏକା ନୁହେଁ ଅନସଙ୍ଗ ହିରୋ କଥା ଗୋଟେ ଟର୍ମ ଅନସଙ୍ଗ ହିରୋ ଗୋଟେ ଟର୍ମ ପ୍ରଧାନମନ୍ତ୍ରୀ ଚଳିତ ବର୍ଷ ଯୋଉ ଆଜାଦୀ କା ଅମୃତ ମହୋତ୍ସବ ସେଲିବ୍ରେଟ କରାଗଲା ସାରା ଭାରତ ବର୍ଷରେ କିଛିଦିନ ପୂର୍ବରୁ ଆପଣଙ୍କର ମଧ୍ୟ ମନେ ଥିବ ଯୋଉ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଥିଲା ତାକୁ ନିଶ୍ଚିତ ଭାବେ ଗୋଟେ ଡେ ତାଙ୍କର ସେଲିବ୍ରେଟ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ। ଗତକାଲି ମଧ୍ୟ ଯୋଉ ନେତାଜୀଙ୍କର ଜୟନ୍ତୀ ଥିଲା ତାକୁ ମଧ୍ୟ ପରାକ୍ରମ ଦିବସ ଭାବେ ଦେଶ ବର୍ତ୍ତମାନ ସେଲିବ୍ରେଟ କରିବ। ତେଣୁ ଅନେକ ଯୋଉ ଅନସଙ୍ଗ ହିରୋ ଆମର ରହିଛନ୍ତି ଯୋଉମାନଙ୍କ ବିଷୟରେ ଯୋଉ ଭବିଷ୍ୟ ଯୁବପିଢି ଜାଣିନାହିଁ ଅନେକ ଗୁଡିଏ ସେତେବେଳେ ଆନ୍ଦୋଳନ ହେଇଥିଲା ଅନେକ ଗୁଡିଏ ସେତେବେଳେ କଥା ଲୁଚି ଯାଇଥିଲା ଯୋଉଟାକି ଇତିହାସ ପୃଷ୍ଠାରେ ଭିନ୍ନ ବାର୍ତ୍ତା ଦିଆଯାଇଛି ବା ଭିନ୍ନ ନଜରରେ ତାଙ୍କୁ ରଖାଯାଇଛି। ତେଣୁ ସେସବୁ ଚିତ୍ରର ସେସବୁ ଦୃଶ୍ୟର ନିଶ୍ଚିତ ଭାବେ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବେ ତଥ୍ୟ କରିକି ଏକ୍ଜାକ୍ଟ ତଥ୍ୟ ବର୍ତ୍ତମାନ ଆଗାମୀ ଯୋଉ ଭବିଷ୍ୟ ପିଢି ରହିଛନ୍ତି ସେମାନଙ୍କ ପାଖରେ ରଖାଯିବ ଏଇ କ୍ଷେତ୍ରରେ ବର୍ତ୍ତମାନ କେନ୍ଦ୍ର ସରକାର କାମ କରୁଛନ୍ତି ଏବଂ ଯୋଉ ଟାର୍ଗେଟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 47 ସୁଦ୍ଧା ଯୋଉ 2047 ସୁଦ୍ଧା ଗୋଟେ ନୂଆ ଭାରତ ନିର୍ମାଣ ଲକ୍ଷ୍ୟ ନେଇକି ଯୋଉ ଆଗକୁ ବଢୁଛି ଏଠି କାହାରି ଭିତରେ କମ୍ପିଟିସନ ରହି ଯୋଉ ଭାରତ ଭିତରେ କମ୍ପିଟିସନ ରହିବନି ବିଶ୍ୱ ଶକ୍ତି ସହିତ ଭାରତର କମ୍ପିଟିସନ ରହିବ ବିଶ୍ୱର ନେତୃତ୍ୱ ଭାରତ ନବ ଲିଡରସିପ୍ କ୍ୱାଲିଟି ଯୋଉ ଭାରତର ପୂର୍ବରୁ ଥିଲା ତାକୁ କିଭଳି ଭାବେ ଆହୁରି ଅକ୍ଷୁର୍ଣ୍ଣ କରାଯାଇପାରିବ କାରଣ ନେତାଜୀ ଯୋଉ ତାଙ୍କର ଯୋଉ ଦକ୍ଷତା ଥିଲା ତାଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା ସେ ଭାରତ ବର୍ଷରେ ସୀମିତ ହୋଇନଥିଲା ସାରା ବିଶ୍ୱ ତାଙ୍କୁ ସମ୍ମାନ ଜଣାଉଛି। ତେଣୁ ସେଭଳି ଏକ ହିରୋଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ତାଙ୍କର ପ୍ରତିମୂର୍ତ୍ତିକୁ ଇଣ୍ଡିଆ ଗେଟ୍ ଭଳି ଏକ ଯୋଉ ଇମ୍ପୋର୍ଟାନ୍ସ ରହିଛି କାହିଁକି ଇଣ୍ଡିଆ ଗେଟ୍ରେ କଣ ଇମ୍ପୋର୍ଟାନ୍ସ ରହିଛି ରାଇସିନା ହିଲ୍ର କଣ ଇମ୍ପୋର୍ଟାନ୍ସ ରହିଛି ଭାରତ ବର୍ଷରେ ତା ସମସ୍ତଙ୍କୁ ଜଣା ଅଛି। ନିଶ୍ଚିତ ଭାବେ ଗଗନ ଯାହା ଆପଣ ସୂଚନା ଦେଉଥିଲେ ଏବଂ ଯଦି କହିବା ନେତାଜୀ ଜଣେ ସୁପର ହିରୋ ଏବଂ ମହାନ ଦେଶଭକ୍ତ ଥିଲେ ଏବଂ ଯଦି କାଲି ତାଙ୍କର ହୋଲୋଗ୍ରାମ ପ୍ରତିମୂର୍ତ୍ତିକୁ ନରେନ୍ଦ୍ର ମୋଦି ମଧ୍ୟ ଉନ୍ମୋଚନ କରିଛନ୍ତି। ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ସ୍ୱପ୍ନା ପରବର୍ତ୍ତୀ ଖବର ଯାହା ରହିଛି କୋଭିଡ୍ ନିହାତି ଭାବରେ ସବୁ ଦିନ ଭରି ଆଜି ବି ବିଭିନ୍ନ ଖବରକାଗଜ ତାକୁ ପ୍ରମୁଖତା ସହ ନେଇଛନ୍ତି। ଯଦି ଦେଖିବା ରାଜ୍ୟରେ ସଂକ୍ରମଣ କମୁଛି କିନ୍ତୁ ଦେଶରେ ବଢ଼ୁଛି ସେହିପରି ଭାରତରେ BA.2 ସବ୍ ଭାରିଆଣ୍ଟକୁ ନେଇକି ମଧ୍ୟ ଚିନ୍ତା ବଢ଼ୁଛି। ତା ସହିତ ଯଦି ଦେଖିବା ରାଜ୍ୟ କଥା କରୋନା ମୃତକଙ୍କ ପରିବାରକୁ ମିଳୁନି ଅନୁକମ୍ପା ରାଶି ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଯାହା ଖବର କାଗଜରେ ପ୍ରକାଶ ପାଇଛି ଯେ ଆବଶ୍ୟକ ପଡ଼ୁଛି 2ଟି ମୃତ୍ୟୁ ପ୍ରମାଣପତ୍ର ମୃତ୍ୟୁ ପରେ ସଂକ୍ରମିତ ଥିଲେ
प्रमाणपत्र देबे सीडीएमओ बीएमसी सीएमसी एवं खोर्धारु सर्वाधिक दरखास्त आसुची। अधिक आलोचना कटकु आमर प्रतिनिधि विश्वजित रही अधिक आलोचना विश्वजित जब देखा देश में बढ़ुची राज्य में कमुची ता सहित बर्तमान जमी कहती करोना मृतकों पर अनुकंपा राशि मिलूनी खास करके खोर्धा कटक ए सबू जिले में अधिक आवेदन होती लोक असुविधार सम्मुखीन होगा पड़ी। निश्चित कलाकांति गोटे प्रथम कथा जो कथा कहले कि राज्य आक्रांत संख्या कमुची और देश में बढ़ुची आपड़ी राज्य कथा कहे गत चार दिन तले देखिए 11,000 ऊपर रोला संक्रमित संख्या किंतु एवं चार दिन हम 8,000 रु 9,000 रोचे आज गत काली 8,520 रही था इस भाव में कौटना कौट टेस्टिंग संख्या 70,000 ऊपर रोचे और संक्रमित चिन्हट होते 8,000 रु 9,000 भितर निश्चित भाव में कौटना कौटे संक्रमित संख्या कमुची गोटे आश्वस्तिकर कथ राज्यपाई बड़ कथा आउ गोटे कथा कहले जो मृत्यु प्रमाणपत्र लोक दहगंज होती जो मैंने पाइबा कथा आर्थिक सहायता से पार ना बारंबार दौड़ आर संख्या जो देखिए दस्खत पड़ रही कटक सीएमसी कमिश्नर पाखे और बीएमसी खोर्धा जिले में यह सर्वाधिक दस्खत पड़ रही है और लोक पाइबार बचे आप जानते राज्य सरकार आशीर्वाद योजना आरंभ करते जो पिलाने अनाथ होते से आसत आर्थिक सहायता जगै दिजा सहित राज्य सरकार ठूँ आरंभ कर केन्द्र सरकार कहते जो कोविड में मृत्युबरण करते पर 50,000 टाँह क्षतिपूरण दिज्व कि जो क्षतिपूरण जो कागजपत्र आवश्यक पड़ू दुईट प्रमाणपत्र आवश्यक पड़ी आप जानते अनेक लोक अच्छा जो मैंने दौड़ा दौड़ी करपार ना जो मैंने जाकि दौड़ा दौड़ करईट प्रमाणपत्र जोड़ करते आर्थिक सहायता जो मैंने दौड़ा दौड़ी कर जो मैंने जाणी ना विषय से मैंने जापार ना आर्थिक सहायता पापार ना आप जानते हाइकोर्ट निर्देश देते राज्य सरकार को जो पर चिन्हट कर आर्थिक सहायता देवाई कि कौटना कौटी खोर्धा कटक भुवनेश्वर से यह विलंब होक पाइबार वंचित होती आ गोटे कथ हूँ भारीएंट नुआ भारीएंट जो कहु पॉइंट टू जो सब भारीएंट नुआ चिन्हट हो गोटे चिंता प्रकट हो जानते ओमिक्रॉन जिते आसाला समस्त विशेषज्ञ और स्वास्थ्य विशेषज्ञ कहते ये अधिक मात्रा व्यापुची और अधिक 5% डेल्टा ठार अधिक व्यापुची निश्चित भाव संक्रमित संख्या धीरे धीरे बढ़ला और ओमिक्रॉन संख्या धीरे धीरे बढ़ला किंतु से भाई गुरुतर करूला और मेडिकल से भाई एडमिशन होते जदि पॉइंट टू जदि से भाई हुए तो कौन क्षति हम ना कि अधिक परीक्षा निरीक्षा करा जाउची कारण ये जो नुआ भारीएंट आसी सब भारीएंट आए कौन रही ओमिक्रॉन भली रही कि जदि ओमिक्रॉन भली रही थोड़ा निश्चित भाव में ये गोटे चिंताजनक हो नियति भाव में जब देखिए कटक संख्या देखा तेज हजार उपर जदि रही तेब भी 700-800 यही ट्रेंड हो कटक जिले में खास करके तो सीएमसी पक्षर किसी से पदक्षेप नि देखा खोर्धा पर राजधानी पर जब सब अधिक प्रभावित बर्तमान होबे कटक जिला ही हो आप देखते पांचटी जिला जो रही है रेड जोन में भितर कटक सामिल रही है आप जानते कटक भुवनेश्वर खोर्धा और सहित सुंदरगढ़ आ बलांगीर यह सब अंचल रेड जोन रही है किंतु धीरे धीरे यह येलो जोन को ऑरेंज जोन को आसुच्छी निश्चित भाव में कौटना कौटि आप देखते संख्या कमुची और कटक जिला छड़ा आप ग्रामांचल क्या कह अपेक्षा सहरांचल अधिक संक्रमित चिन्ह रोते जितेबाला 700-800 पजिट चिन्ह रोते से कटक सहर में 500 रोला निश्चित भाव में कौटना कौटि प्रशासन गोटे चैलेंज रही है कितना बड़ कथ हूँ जो पॉजिटिव चिन्ह रोते से संक्रमित अधिक होते और से पाखे माइल्ड सिम्टम थी ए सिम्टोमेटिक थी से माने मेडिकल जानूते और घरे रही आइसोलेसन से सुस्थ हो जाते आप देखते गत किसी दिन हम सुस्थ संख्या काली गत काली कथा आम ना तो 8,520 जो पॉजिटिव चिन्ह होते 10,000 उपर सुस्थ संख्या रही है ये गोटे आश्वस्तिकर कथा से ही कटक रही है कटक जिते संक्रमित चिन्ह होते अधिक संक्रमित भल सुस्थ होती मेडिकल संख्या कमु एवं राज्य रे जो भाई ट्रेंड रही तलमुहा कोरोना संक्रमण रही जारी रहो बहुत बहुत धन्यवाद विश्वजीत दास रही थे अधिक अपडेट दे कटकु आग को आम द्वितीय पर्याय रही अतिथि भी जोड़ी हे तो कुआडे जानते नहीं गोटे छोट ब्रेक साहसी पिलांक सह कथा हेबे प्रधानमंत्री राष्ट्रीय बाल पुरस्कार विजेतांक सह वर्चुअल मीटिंग प्रदान करिबे डिजिटल सर्टिफिकेट ब्लॉकचेन टेक्नोलॉजी रे हेबे व्यवहार
ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ହୋଲୋଗ୍ରାମ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ସ୍ୱାଧୀନତା ପରର ଭୁଲକୁ ସଜାଡୁଛି ଭାରତ। ପରିଚୟ ଏବଂ ପ୍ରେରଣାକୁ ପୁନର୍ଜୀବିତ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ ନେତାଜୀଙ୍କ ପ୍ରତିମା। କଳା ମୁଗୁନି ପଥରରେ ନିର୍ମାଣ ହେବ ନେତାଜୀଙ୍କ ପ୍ରତିମୂର୍ତ୍ତି। ଦକ୍ଷିଣ ଭାରତରୁ ଆସିବ ପଥର, ପ୍ରତିମୂର୍ତ୍ତି ପ୍ରସ୍ତୁତ କରିବେ ଓଡ଼ିଆ ଶିଳ୍ପୀ ଅଦ୍ୱୈତ ପଟ୍ଟନାୟକ। ପୁଣି ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ରାଜ୍ୟରେ ଆଉ ଦୁଇ ଦିନ ବର୍ଷିବ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ 15 ଡିଗ୍ରୀ ଉପରେ ରାଜ୍ୟରେ ଅଧିକାଂଶ ସ୍ଥାନର ତାପମାତ୍ରା। ଦେଶରେ କାବୁରେ ଆସୁନି କରୋନା। ରବିବାର 3 ଲକ୍ଷରୁ ଅଧିକ ପଜିଟିଭ। ଦୈନିକ ମୃତ୍ୟୁ ସଂଖ୍ୟା 525। ଫେବୃଆରୀ ପ୍ରଥମ ସପ୍ତାହରେ ତୃତୀୟ ଲହର ଶୀର୍ଷ ଛୁଇଁବା ଆଶଙ୍କା। ହସିଲେ ମିନତି ସରିଲା ଦୁଃଖ, ସାହା ହେଲା ହେଲ୍ପ ଇଣ୍ଡିଆ ଅନୁଷ୍ଠାନ। ଘର ମରାମତି ସହ ପାଇଲେ ସହାୟତା, ବେଶ୍ ଖୁସି ପୁରୀର ବୃଦ୍ଧା କଳାକାର ମିନତି ଦାସ। ବିନା ପୁଞ୍ଜିରେ ଛେଳି ଚାଷ, ବର୍ଷକୁ 2 ଲକ୍ଷ ଲାଭ। ପାଲଟିଲାଣି 150 ଛେଳିର ମାଲିକ। ଅନ୍ୟଙ୍କୁ ନିଯୁକ୍ତି ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ନିଜ ବୁଦ୍ଧି ଖଟାଇ ସ୍ୱାବଲମ୍ବୀ ଅନୁଗୁଳ ଜିଲ୍ଲାର ସିଲୁ ପ୍ରଧାନ। ସତ୍ୟ ସକାଳ ଦ୍ୱିତୀୟ ପର୍ଯ୍ୟାୟ ଆସି ପହଞ୍ଚିଛି। ଆମ ସହିତ ଆଜି ବି ଜଣେ ଖାସ୍ ଅତିଥି ଅଛନ୍ତି। ତେବେ ଆଜି ଯିଏ ଅଛନ୍ତି ଆମ ସହିତ ଅତିଥି, ତାଙ୍କୁ ଆପଣ ନିହାତି ଭାବରେ ଜାଣିଛନ୍ତି, ଚିହ୍ନା ମୁହଁ ଅତେକ ଆପଣ ବହୁତ ପୁରୁଣା ଦିନରୁ ତାଙ୍କୁ ଦେଖି ଆସିଛନ୍ତି। ତେବେ ସେ ଜଣେ ସାମାଜିକ କର୍ମୀ ଭାବରେ ଯେତିକି ପରିଚିତ, ସେତିକି ହାସ୍ୟ କଳାକାର ଭାବରେ, ସେତିକି ଜଣେ ଚରିତ୍ର ଅଭିନେତା ଭାବରେ, ସେତିକି ଖଳନାୟକ ହିସାବରେ ବି। ତ ତାଙ୍କ ବିଷୟରେ ବେଶୀ କିଛି କହିବା ବର୍ତ୍ତମାନ ଜରୁରୀ ମନେ କରିନି ମୁଁ, କାରଣ ଆପଣମାନେ ତାଙ୍କୁ ସର୍ବଦା ଟିଭିରେ ଦେଖି ଆସୁଛନ୍ତି, ସିନେମା ପର୍ଦ୍ଦାରେ ଦେଖି ଆସୁଛନ୍ତି, ଅନେକ ପୁରସ୍କାର ସେ ପାଇଛନ୍ତି। ନ୍ୟାସନାଲ୍ କଥା କୁହନ୍ତୁ, ରାଜ୍ୟସ୍ତରୀୟ ପୁରସ୍କାର କଥା କୁହନ୍ତୁ, ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଛନ୍ତି, ଡକ୍ୟୁମେଣ୍ଟ୍ରିରେ ବି ସେ ନିଜର ଅଭିନୟର ଦକ୍ଷତା ଦେଖାଇଛନ୍ତି। ତ ଆଉ ବେଶୀ ଡେରି କରିବେନି, କାରଣ ତାଙ୍କଠୁ ଦର୍ଶକମାନେ ଶୁଣିବା ପାଇଁ ଅପେକ୍ଷା କରିଥିବେ। ଋଷି ପଟ୍ଟନାୟକ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବେ ଅର୍ଗସ୍ ନ୍ୟୁଜ୍କୁ। ସତେ ସକାଳ ଅତିଥି ହେଇକି ଆଜି ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସତେ ସକାଳରେ ନମସ୍କାର। ତେବେ ଆପଣ ଯେମିତି ଆମେ ଦେଖିଲୁ, ଆମେ କଥା ବି ହେଉଥିଲା କିସମ ପୂର୍ବରୁ, ଆପଣଙ୍କ ନାଁକୁ ନେଇକି ପ୍ରଥମେ ଆମେ ଟିକେ ଆଲୋଚନା କରିବା। ଆପଣ ଚିହ୍ନା ମୁଁ ହୋଇଥାଇପାରନ୍ତି, କିନ୍ତୁ ଆପଣଙ୍କ ନାଁକୁ ନେଇକି ବର୍ତ୍ତମାନ ବି କନଫ୍ୟୁଜନ୍, ରିଷି ଋଷି। ମୁଁ ଆକ୍ଚୁଆଲି ସାର୍ଟିଫିକେଟ୍ରେ ଋଷି। ଆଜ୍ଞା, ମୋର ବାପାଙ୍କର ଜେଜିମା ଯିଏ 102 ନା 105 ବର୍ଷରେ ମଲେ, ଆଜ୍ଞା, ତା ସିଏ ମୋ ନାଁ ରଖିଥିଲେ ରୁଷ। ମୋ ଦାଦାଙ୍କ ପୁଅ ନାଁ ଥିଲା ଭାରତ। ସେତେବେଳେ ଭାରତ ଆଉ ରୁଷର ସମ୍ପର୍କଟା ଭଲ ଥିଲା, ତେଣୁ ମୋ ନାଁ ରୁଷ ଥିଲା। ତାପରେ ଅପଭ୍ରଂଶ ହେଇକି ବହୁତ କମ୍ ସମୟରେ, ମାନେ ମାଟ୍ରିକ୍ ସାର୍ଟିଫିକେଟ୍ଟା ଋଷି ହେଇଗଲା। ଆଚ୍ଛା, କିନ୍ତୁ ଋଷିଟା ହିଁ ରହିଛି ମାଟ୍ରିକ୍ରୁ PG ପର୍ଯ୍ୟନ୍ତ। କେଉଁ ସାର୍ଟିଫିକେଟ୍ରେ ଋଷିର ସ୍ପେଲିଂ ଠିକ୍ ନାହିଁ। ଆଚ୍ଛା, ଯେଉଁ ଜାଗାରେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଯାଏ ସେ କୁହନ୍ତି, ଆଜ୍ଞା ଏଠି RUSHI, RUSSI, RUSHI। ମୁଁ କହିଲି ସ୍ପେଲିଂ ଛାଡ଼ି ଦିଅନ୍ତୁ, ପଢ଼ନ୍ତୁ କ'ଣ ନା ଋଷି ପଟ୍ଟନାୟକ। ମୁଁ କହିଲି ବାସ୍, ମୁଁ ଋଷି ପଟ୍ଟନାୟକ। ଠିକ୍, ଆପଣଙ୍କ ନାଁ ବି ସେଇଟା ହିଁ ସମସ୍ତଙ୍କ ପାଇଁ ମାନେ ଚିହ୍ନା ମୁହଁ, ଚିହ୍ନା ନାଁ। ତେବେ ଋଷି ଯେହେତୁ ନାଁ ଦିଆହେଇଛି, ଆପଣ ତପସ୍ୟା ତ କରୁଛନ୍ତି, ଆଉ ସେଇଟା ହେଉଛି ଅଭିନୟର, ତା ସହିତ ସାମାଜିକ ସେବା ରହିଛି। ତ ଏଇଟା କେବେଠୁ ଆରମ୍ଭ ହେଲା, ଖାସ କରି ଆମେ ଅଭିନୟ କ୍ୟାରିୟର କଥା ଗୋଟିଏ ଆରମ୍ଭ କରିବୁ? ମୁଁ ଅଭିନୟ ବୋଧେ 1988 ମସିହାରେ ଆରମ୍ଭ କଲି। ଆଜ୍ଞା, ଜନ୍ମ ହେଇନଥିଲି ମୁଁ ସେତେବେଳେ, ସେଇଟା କହିଲି ଆପଣ ଜନ୍ମ। 1988 ମସିହାରେ ପ୍ରଥମେ ହିନ୍ଦୀ ଚଳଚ୍ଚିତ୍ରରେ, ମୋତେ ଡଲି ଜେନାଜୀ ଆମର ପୁରୁଣା ଆର୍ଟିଷ୍ଟ ହିନ୍ଦୀରେ ଅଛନ୍ତି, ଡିରେକ୍ଟର ବି, ସିଏ ମୋତେ ପ୍ରଥମେ ଚାନ୍ସ ଦେଲେ ଆଭାସ କହିକି ଗୋଟେ ହିନ୍ଦୀ ଚଳଚ୍ଚିତ୍ର। ମୁଁ ଜଟଣୀରେ ରହୁଥିଲି, ସେଥିରେ କଲି। ତାପରେ ତା ସାଙ୍ଗରେ ସେବା ଚାଲିଥାଏ, ସେବା ଆଉ ଅଭିନୟ ଦୁଇଟାକ ଚାଲିଥାଏ, କିନ୍ତୁ ଅଭିନୟଟା ମୋର 88 ମସିହାରୁ ଆରମ୍ଭ ହେଲା। ଆଉ ଅଭିନୟ ପାଇଁ ମୋର ପ୍ରେରଣା ଥିଲେ ମୋର ବଡ଼ ଭାଇ ସୁନୀଲ ପଟ୍ଟନାୟକ, ହାଲରେ ରୁହନ୍ତି। ଆଉ ସେବା ପାଇଁ ମୋର ପ୍ରେରଣା ଥିଲେ ମୋର ବାପା, ତ ସିଏ ଟିଚର ଥିଲେ, ରିଟାୟାର୍ଡ଼ ହୋଇଛନ୍ତି, ହେଡ଼ମାଷ୍ଟର KP ସ୍କୁଲର, ରାଷ୍ଟ୍ରପତି ଆୱାଡ଼ି। ସିଏ 24 ଘଣ୍ଟା ଜାଣ ସୋସିଆଲ ୱାର୍କ କରୁଥିଲେ, ପାଠପଢ଼ା ଯେମିତି ସରିବ ଲୋକଙ୍କ ପାଇଁ ସେବା, ତ ସେଇଟା ଗୋଟେ ପ୍ରେରଣା। ମୋର ଦାଦାମାନେ ବି ଡିଫେନ୍ସରେ, ତେଣୁ ସିଏ ବି ଗୋଟେ ଘରୁ ଗୋଟେ ପ୍ରେରଣା ହୋଇଥିଲା ସେବା ପାଇଁ। ଇଆଡ଼େ ଅଭିନୟ ପାଇଁ ଭାଇ
ପ୍ରେରଣା ଦେଉଥିଲେ ମାନେ ଆମ ଗାଁରେ ରାମଲୀଳା ହେଉଥିଲା ସବୁବେଳେ ରାତିରେ, ତ ସେଇଟା ସରିଲେ ସକାଳୁ ମୋ ବଡ଼ ଭଉଣୀ ଡ୍ରେସ୍ ତିଆରି କରିବ, ଭାଇ ବାଜା ତିଆରି କରିବ, ମଝିଆ ଭାଇ, ବଡ଼ ଭାଇ ଆମକୁ ଡିରେକ୍ସନ୍ ଦେବେ, ଆମେ ରାମଲୀଳା କରିବୁ ସକାଳେ ଆମ ରାମଲୀଳା ଏଇଟା ଏଇଟା ଗୋଟେ ଅଭିନୟ ମୋର କ୍ୟାରିୟର୍ଟା ସେଇଠୁ ଆରମ୍ଭ ହେଲା। ତେବେ ରିଷି ବାବୁ ଆପଣଙ୍କର ମାନେ ସ୍ମାଇଲିଂ ଫେସ୍ ଦେଖିକି ଆମର ସତେଜ ସକାଳ ତ ଆହୁରି ସତେଜ ହେଇଯାଇଛି। ଘରେ କିଏ କିଏ ଅଛନ୍ତି, କେତେ ପ୍ରେସ୍ କରନ୍ତି ଆପଣଙ୍କୁ କାମକୁ? ଘରେ ସମସ୍ତେ ଅଛନ୍ତି, ମାନେ ସେଇଆ କହୁଛି, ଘରେ ସମସ୍ତେ ଅଛନ୍ତି। ମୁଁ ଭୁବନେଶ୍ୱରରେ ରହୁଛି, ମୋର ଗୋଟେ ସ୍ତ୍ରୀ ମୋ ସାଙ୍ଗରେ ରହୁଛନ୍ତି, ମୋର ଗୋଟେ ପୁଅ ଆଉ ଗୋଟେ ଶାଶୁ, ଆଉ ଜଟଣୀରେ ମୋର ବାପା ରହୁଛନ୍ତି, ଗୋଟେ ବାପା, ଗୋଟେ ବୋଉ, ଗୋଟେ ମଝିଆ ଭାଇ, ଗୋଟେ ବଡ଼ ଭଉଣୀ, ଗୋଟେ ପୁତ୍ରା, ଗୋଟେ ବାହୁ। ଠିକ ଅଛି, ତ ଆମେ ଆପଣଙ୍କ ସ୍କ୍ରିନ୍ରେ ବି ଦେଖୁଛୁ ଅବଶ୍ୟ ଭିନ୍ନ ଭିନ୍ନ କ୍ୟାରେକ୍ଟର ଦେଖୁଛୁ, ତ ଘରେ କେମିତି? ଘରେ ବି ଠିକ ଏଇଭଳି ମଜାଳିଆ ନା ଘରେ ଟିକେ ସିରିୟସ୍ ହେଇଗଲା? କେମିତି ସିରିୟସ୍ ହବ, ହେଇପାରିବନି, ଆମେ କେଉଁଠି ମୁଁ ସିରିୟସ୍ ନାହିଁ ଆଜ୍ଞା। ତେଣୁ ବେଳେବେଳେ ଯେହେତୁ ଚାକିରି ବାକିରି ବି କରା ହେଉଥିଲା, 30-35 କ୍ଷେତ୍ରରେ ଚାକିରି କରାହେଇକି ଛଡ଼ା ହେଇଛି, ସେଠି ବି ଏମିତି, ବାହାରେ ଏମିତି, ଚା ପିଇଲେ ଏମିତି, ଯେଉଁଠି ଗଲେ କ'ଣ କି ଗୋଟେ ହସିବାକୁ ଏଇଥିପାଇଁ ଭଲ ଲାଗେ ଯେ ସମସ୍ତେ ଯଦି ଖୁସିରେ ରୁହନ୍ତେ, ଆମେ ଗୋଟେ ଚିନ୍ତା କରୁଛୁ ଯଦି ସମସ୍ତେ ଖୁସିରେ ରହିବେ ମୁଁ ଖୁସି। ସେ ରୋଷେଇ ଯେତେବେଳେ ପିଲାମାନେ ଦୁଷ୍ଟ ହୁଅନ୍ତି ଗାଳି କରିବା, ସେତେବେଳେ ଆପଣ ତ ଗାଳି କରିପାରୁନଥିବେ, ଆପଣ ତ 24 ଘଣ୍ଟା ସ୍ମାଇଲିଂ ଫେସ୍ ଆପଣଙ୍କର। ଦୁଇଟା ତିନିଟା କଥା, ଯେତେବେଳେ ଜଣେ କମେଡ଼ିଆନ୍ କାନ୍ଦିବ ଟୋଟାଲ ଲୋକ କାନ୍ଦନ୍ତି, କାରଣ କମେଡ଼ିଆନ୍ଟା ସବୁବେଳେ ହସୁଥାଏ, ତ ଥରେ କାନ୍ଦିଲେ ସେଇଟା ଭାରି ଇଏ ହୁଏ। ଗଦାଧର ପୁଟିଙ୍କର ମୁଁ ଗୋଟେ ସିନେମା କରିଥିଲି ପୂଜା ପାଇଁ ଫୁଲଟିଏ, ସେଥିରେ ପୁରାଟା ହସେଇଲି, ଏଣ୍ଡରେ ଯେତେବେଳେ ଆମେ ପ୍ରିମିୟର କରୁଥିଲୁ ମଧୁପାଢ଼ି ସାର୍ ବାହାରକୁ ଆସିକି କହିଲେ, ରୋଷେଇ ପୁରାଟା ହସେଇଲ, କିନ୍ତୁ ଯେଉଁ ପଦେ କନ୍ଦେଇଲ ମାନେ ଟୋଟାଲ ହଲ୍ କାନ୍ଦିଲା। ମୁଁ ଗୋଟେ ସେକେଣ୍ଡ ପାଇଁ କି 2 ମିନିଟ୍ ପାଇଁ କାନ୍ଦିଲି, ତ ସମସ୍ତେ କାନ୍ଦିଲା, କାରଣ କମେଡ଼ିଆନ୍ଟାକୁ ସମସ୍ତେ ଭାବନ୍ତି ସେ ସବୁବେଳେ ହସୁଥାଉ, ତା ଭିତରେ ବହୁତ ଦୁଃଖ ଥାଏ, ସେ କାନ୍ଦୁଥାଏ ଭିତରେ, କିନ୍ତୁ ଜୋକର୍ଟା ସବୁବେଳେ ଜୋକର୍, ତେଣୁ ସବୁବେଳେ ସମସ୍ତେ ଚାହାନ୍ତି ଯେ ହସିକି ଥାଆନ୍ତୁ, ତେଣୁ ସିଏ ଗୋଟେ କଥା। ଆଉ ଯେତେବେଳେ ମୁଁ ରାଗିଯାଏ ଯେଉଁ କହିଲେ ଆପଣ, ତ ସିରିୟସ୍ ହେଇଯିବ କଥାଟା, କାରଣ ବହୁତ ଶେଷରେ ଲୋକଟା ରାଗିବ, ବୁଝି ବୁଝି ହସେଇ ହସେଇ ରାଗିବ, ତେଣୁ ରାଗଟା ସିରିୟସ୍ ହେଇଯିବ। ପିଲାଙ୍କୁ ଆକଟିବାକୁ ମୁଁ ତ ପିଲାଙ୍କୁ ଆକଟି ପାରେନି, ଭଲ ପାଇବା ଥାଏ ତ ଆଉ ଆକଟି ପାରେନି। ସ୍ୱପ୍ନ, ଆମର ତ ନିହାତି ଦର୍ଶକ ବି ଟିକେ ଅନ୍ୟ ଗୋଟେ ଡାଇଲଗ୍ ଆପଣଙ୍କର, କାରଣ ଆପଣ ପ୍ରତ୍ୟେକ କଥା ତ ଡାଇଲଗ୍ ଠୁ ବି ଆହୁରି ଭଲ ଲାଗୁଛି, ତଥାପି ଗୋଟେ ଡାଇଲଗ୍ ମାନେ କମେଡ଼ି କରିଦେବା ଟିକେ ନା। ଠିକ ଅଛି, ମୁଁ ସିନେମାର ନ କହିକି ଗୋଟେ ନର୍ମାଲ କମେଡ଼ି ଗୋଟେ, ଆମେ ଦୁଇ ପ୍ରକାର, ମୁଁ ଗୋଟେ ପ୍ରକାର ଅଲଗା କମେଡ଼ିଆନ୍, କମେଡ଼ିଆନ୍ ଦୁଇ ପ୍ରକାର କଥା ହେଲେ ବି ମୋତେ ହସ ଲାଗୁଛି। ଦୁଇଟା କମେଡ଼ିଆନ୍ ଥାନ୍ତି, ଗୋଟେ ହେଉଛନ୍ତି ଷ୍ଟାଣ୍ଡ ଅପ୍ କମେଡ଼ିଆନ୍, ଆଉ ଗୋଟେ ଖାଲି କମେଡ଼ିଆନ୍, କମେଡ଼ିଆନ୍ ମାନେ ସ୍କ୍ରିପ୍ଟ ମିଳିଯାଏ ସେଇଟା ପଢ଼ିକି କୁହନ୍ତି, ଯେଉଁଟା ଜନି ଲିଭର କରନ୍ତି, ଆଉ ଗୋଟେ କମେଡ଼ିଆନ୍ ହେଉଛନ୍ତି କପିଲ ଶର୍ମା, ସିଏ ଆପଣଙ୍କ ସାଙ୍ଗେ କଥା ହେବେ ନା, ଆପଣ କୋଟ୍ ସାର୍ଟ ସବୁକୁ ନେଇକି କହିବେ, ତେଣୁ ଆପଣ ଯଦି ନ ହସିବେ ସକାଳୁ ତାହେଲେ ସକାଳଟା ସତେଜ କେମିତି ହେବ, ତେଣୁ ଆପଣ ବାଧ୍ୟ ହେଇକି ହସିବେ। ଯେମିତି ସେଥିରେ କପିଲ ଶର୍ମାରେ ସେ ପଇସା ନେଇକି ହସୁଛନ୍ତି ନବଜାତ ସିଂ ସେତୁ ହେଇକା, ସେମିତି ଆପଣଙ୍କୁ ବି ସତେଜ ଓଡ଼ିଶାରେ ଆପଣଙ୍କୁ ହସିବାକୁ ପଡ଼ିବ, ମୋତେ ହସିବାକୁ ପଡ଼ିବ, ନହେଲେ ଓଡ଼ିଶାଟା ସତେଜ କେମିତି ହେବ। ସେମିତି ମୁଁ ଗୋଟେ କମେଡ଼ି ଗୋଟେ କରୁଥିଲି, ଗୋଟେ ଗୀତ ଅକ୍ଷୟ ମହାନ୍ତି ଗାଇଥିଲେ, ସେ ଗୀତଟା ଥିଲା, ଯେଉଁଠି ଦେଖିଲେ ସୁନ୍ଦରୀ ଝିଅ ସେଇଠି ମୋର ଶୋଷ, ଏଇଟା ମୋର ପିଲାଦିନର ଦୋଷ, ଲମାଣିଙ୍କ ପିଲାଦିନର ଦୋଷ, ଏଇଟା ଅକ୍ଷୟ ମହାନ୍ତି ଗାଇଥିଲେ। ଯଦି ସେଇଟା ଏଇ ଗୀତଟା ପ୍ରଫୁଲ୍ଲ କରଙ୍କୁ ଦିଆ ହେଇଥାନ୍ତା ତାହେଲେ ସିଏ କେମିତି ଗାଇଥାନ୍ତେ, ଯେଉଁଠି ଦେଖିଲେ ସୁନ୍ଦରୀ ଝିଅ ସେଇଠି ମୋର ଶୋଷ, ଏଇଟା ମୋର ପିଲାଦିନର ଦୋଷ, ଲମିତଣୀ ପିଲାଦିନର ଦୋଷ, ଏଇଟା ପ୍ରଫୁଲ୍ଲକର ଗାଇଥାନ୍ତେ। ଯଦି ଏଇଟା ଇଏ ଅରବିନ୍ଦ ମୁଦୁଲି ଗାଇଥାନ୍ତେ ତାହେଲେ କେମିତି ଗାଇଥାନ୍ତେ, ଯେଉଁଠି ଦେଖିଲେ ପ୍ରଭୁ ତା ଲୀଳାଖେଳା କରି ବାଇଶି ପାହାଚରେ ଆସୁଛନ୍ତି, ଯେଉଁଠି ଦେଖିଲେ ସୁନ୍ଦର ପ୍ରଭୁଙ୍କର କି ଅପାର କରୁଣା, ଭକ୍ତ ପାଖକୁ ଆସିବେ ତାହିଆ ହଲେଇବେ, ହଲେଇ ହଲେଇ ଝୁଲେଇ ଝୁଲେ, ଯେଉଁଠି ଦେଖିଲେ ସୁନ୍ଦରୀ ଝିଅ ସେଇଠି ମୋର ଶୋଷ, ଭକ୍ତ ଗହଳରେ ପ୍ରଭୁଙ୍କର ଭକ୍ତ ସାଙ୍ଗେ ଭକ୍ତର ପ୍ରଭୁଙ୍କର ମିଳନ ହବ, ଯେଉଁଠି ଦେଖିଲେ ସୁନ୍ଦରୀ ଝିଅ ସେଇଠି ମୋର ଶୋଷ, ଏଇଟା ଅରବିନ୍ଦ ମୁଦୁଲି। ଯଦି ଏଇଟା ନିମେଇ ହରିଚନ୍ଦନ ଗାଇଥାନ୍ତେ ବାଣୀକଣ୍ଠ କେମିତି ଗାଇଥାନ୍ତେ,
ଯୋଉଠି ଦେଖିଲେ ସୁନ୍ଦରୀ ଝିଅ ମହାପ୍ରଭୁ ହେ ସେଇଠି ମୋହର ଶୋଷ ମହାପ୍ରଭୁ ହେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ଚାଲି ଯେହେତୁ ଆପଣ ଏଇ କମେଡି କଥା ଆସିଲା ବର୍ତ୍ତମାନ ଖାସ କରିକି ଯେତେବେଳେ ସୋସିଆଲ ମିଡିଆ ଆସିଯାଇଛି ବହୁତ କମେଡିଆନ ମାନେ ବାହାରୁଛନ୍ତି ମାନେ କମେଡି ସିରିଜ ଯୋଉ ବାହାରୁଛି ଆପଣ ତାକୁ କେମିତି ଦେଖୁଛନ୍ତି ଏଇଟା ଭଲ ଲାଗୁଛି ବହୁତ ଭଲ କଥା ଏବେ ଦେଖନ୍ତୁ ଇଣ୍ଡଷ୍ଟ୍ରି ବି ଆମ ଯୋଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ହଉ ମାନେ ମିଡିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ଆଗରୁ ତ କେବଳ ଦୂରଦର୍ଶନ ଥିଲା ଇଏ ଥିଲା ସେତିକିବେଳେ ସୁଯୋଗ ପାଉନଥିଲେ ଏବେ ଯାହା ଯେତିକି ଚ୍ୟାନେଲ ଆସିଲାଣି ନ୍ୟୁଜ୍ ଚ୍ୟାନେଲ ହଉ ଏଣ୍ଟରଟେନମେଣ୍ଟ ହଉ ୟୁଟ୍ୟୁବ୍ ହଉ ଏତିକି ପ୍ରାୟୋରିଟି ମିଳିଲାଣି ଯେ ଏବେ ପର୍ ଡେ 2000 କଳାକାର ଆଉ ଟେକ୍ନିସିଆନ୍ ଦରକାର ଯାହା ଓଡ଼ିଶାରେ ବି ଏତେ ମିଳିବେନି ଏବେ ଟ୍ରେଣ୍ଡଟା ଭଲ ଆଉ ୟାକୁ ବି ଆପଣ ଏବେ ଯେଉଁ କହନ୍ତି ଜୀବିକା କରିକି ଲୋକ ଚଳୁଛନ୍ତି ଗାଡ଼ି ମଟର ବି କରିଦେଲେଣି ସେତେବେଳେ ତ ମୋର ଗାଡ଼ି ଭିଡ଼ା ହେଇକି ଯାଉଥିଲା ପଇସା ସୁଝି ପାରୁନଥିଲେ ପ୍ରଡ୍ୟୁସର ମୁଁ ପ୍ରଡକ୍ସନ ବି କରୁଥିଲି ଦେଇପାରିବେନି କୁଆଡ଼େ ଲୁଚିବେ ମୋ ଗାଡ଼ି ଭିଡ଼ା ହେଇକି ଯିବ ମୁଁ ଯେଉଁ ରାଷ୍ଟ୍ରପତି ପୁରସ୍କାର କି ଅମୁକ ପୁରସ୍କାର ପାଇକି ଯେଉଁ ପଇସା ସଞ୍ଚିତ କରିଥିବି ବାଧ୍ୟ ହେଇକି ତାକୁ ଦେବି ବାପା ଆମ ଘରେ ଠେଙ୍ଗା କଚା ହେବ ଯେଉଁ କହନ୍ତି ଯେ ପ୍ରଯୋଜକ ସୁଟିଂ କଲେ ଘର ଚେଞ୍ଜ କରିଦିଅନ୍ତି ଫୋନ୍ ତ ମୋବାଇଲ ନଥିଲା ଲ୍ୟାଣ୍ଡ ଫୋନ୍ ତ ଗୋଟେ ଦୁଇଟା ତାପରେ ଘର ବି ଚେଞ୍ଜ କରିଦେଇଛନ୍ତି ଏମିତି ସୁଜା ହେଇନି ତେଣୁ ଏବେ ବହୁତ ଭଲ ଆଉ ୟୁଟ୍ୟୁବରେ ଏବେ ବେଶୀ ଲୋକଙ୍କ ପାଖରେ ସମୟ ନାହିଁ ଘଣ୍ଟା ଘଣ୍ଟା ଧରିକି ଟିଭି ବସିକି ଘରେ ବସିକି ଦେଖିବା ସେଇ ଟ୍ରେଣ୍ଡ ଆଉ ନାହିଁ ତେଣୁ ଯିଏ ଯେଉଁଠି ଯାଉଛି ଟିକେ ଦେଖିଦେଉଛି ପୁଣି ବନ୍ଦ କରିଦେଉଛି ଟିକେ ଦେଖିଦେଉଛି ତେଣୁ ଏଇ ଯେଉଁ ୟୁଟ୍ୟୁବର କମେଣ୍ଟଟା ଏବେ ବେଶୀ ଚାଲୁଛି ଆଉ ଗୋଟେ ବଢ଼ିଆ କଥା ହେଉଛି ଯେହେତୁ ଆପଣ ସେ ସମୟରେ ବି ତାକୁ ସେଟାକୁ ନେଇ ଚଳୁଥିଲେ ଆଉ ବର୍ତ୍ତମାନଙ୍କୁ ବି ସ୍ୱାଗତ କରୁଛନ୍ତି ଯେଉଁଟାକି ବହୁତ କମ୍ ଅଭିନେତାଙ୍କ ଭିତରେ ଦେଖିବା ପାଇଁ ମିଳେ ତେବେ ଆପଣଙ୍କର ଯେଉଁ ହିନ୍ଦୀ ସିନେମା ଥିଲା ଯେଉଁଟା କହୁଥିଲେ 1988ରେ ତା ବିଷୟରେ ଟିକେ ଜାଣିବା କାରଣ ବହୁତ ଲୋକ ଜାଣିବି ନଥିବେ ଯେ କେମିତି ସେଟା ଆପଣଙ୍କୁ ସୁଯୋଗ ମିଳିଥିଲା କେବେ ଷ୍ଟାର୍ଟ କଲେ ସେତେବେଳେ ଆପଣ ଏଜ୍ କେତେ ଥିଲା କେମିତି ଆକ୍ଚୁଆଲି ଭୁଲି ଯାଉଛି କ୍ୱେଶ୍ଚନ କାରଣ ଆପଣ ସହିତ ହସିକି ଆଉ ଆମେ କ୍ୱେଶ୍ଚନ ଭୁଲି ସାରି ବ୍ଲାଙ୍କ ହେଇଯାଉଛୁ ବ୍ଲାଙ୍କ କିଛି ହେବନି ଯାହା ତ ହବ ହବ 1988 ମସିହାରେ ମୋର କ୍ଲାସ୍ 8 ଆଜ୍ଞା ମୁଁ ଗୋଟେ ଏସ୍ଟିଡି ସେତେବେଳେ ପିସିଓ ଏସ୍ଟିଡି ବହୁତ ଚାଲୁଥିଲା ଆପଣ ତ କୁହନ୍ତି ଜନ୍ମ ହେଇନଥିଲେ ମୁଁ ଦେଖି ଦେଖି ହେଲା ଏସ୍ଟିଡି ପିସିଓ ବୋଲି ଭରି ଯାଇଥିଲା ଚାରିଆଡ଼େ କାରଣ ମୋବାଇଲ ନଥିଲା ମୁଁ ଏମିତି ବସିକି ଜଣଙ୍କ ପାଇଁ ହେଲ୍ପ କରିବା ପାଇଁ ବସିଥିଲି ସେ ଖାଇବାକୁ ଯାଇଥିଲେ ତ ଡଲି ଜେନାଙ୍କ ଗାଡ଼ି ଆସିଲା ସିଏ ଆସିକି ଫୋନ୍ କରିବାକୁ ଆସିଲେ ପିସିଓକୁ ଫୋନ୍ କଲେ ବମ୍ବେ କହିଲେ ହେ ସିଏ ହେଲାନି ସିନେମା ସ୍ପାଇକେରା ଯିଏ ଆଜି ତାଙ୍କର ଶ୍ରାଦ୍ଧ ମାନେ ପ୍ରଥମ ବାର୍ଷିକୀ ମୁଁ ଯିବି ବି ଆଜି ମୋ ଗାଁ ସେଇଟା ତାପଙ୍ଗ ନରଣଗଡ଼ ପାଖେ ମୋର ବଳପୁର ତାଙ୍କର ମାନପୁର ସେ ବହୁତ ଭଲ ପ୍ରଯୋଜକ ଥିଲେ ତାଙ୍କ ଘର ମିଳୁନି ଇଏ କରୁନି ସେ ରାଜି ହେଉନାହାନ୍ତି ଦେବାକୁ ଇଏ କରିବାକୁ କହିକି ବମ୍ବେକୁ କହୁଥାନ୍ତି ସେ ହିନ୍ଦୀରେ ମୁଁ ମୋର ଶୁଣୁଥାଏ ମୋ ଭିତରେ ଗୋଟେ କଳାକାର ଥାଏ ମୁଁ ଦେଖୁଥାଏ ଆରେ ଇଏ ତ ଡଲି ଜେନା ହେ ଭଗବାନ ଡଲି ଜେନା ପୁଣି ଏତେ ପାଖରେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥାଏ ଆମେ ସେତେବେଳେ ଭାବୁନଥିଲୁ ଯେ ବିଜୟ ମହାନ୍ତି ଯାହାଙ୍କୁ ପର୍ଦ୍ଦାରେ ଦେଖିଲୁ ତାଙ୍କୁ ଦେଖିପାରିବୁ କେବେ ଭଗବାନ ଏ ଲାଇଫ୍ରେ ସକ୍ସେସ୍ ହେବୁନି ଏବେ ବିଜୟ ମହାନ୍ତି ଉତ୍ତମ ଭାଇ ସମସ୍ତଙ୍କୁ ଦେଖୁଛୁ ପାଖରେ ଅଭିନୟ ବି କରୁଛୁ ସେତେବେଳେ ତ ଭାବିଥିଲୁ ଯେ ଗୋଟେ ଲାଇଫ୍ରେ ହେବନି ଡଲି ଜେନା ଯେତେବେଳେ ଦେଖିଲି ସେ ସବୁ କଥା ହେଇକି ଥୋଇଦେଲେ ସେ ପଳାଉଥିଲେ ମୁଁ କହିଲି ନମସ୍କାର କହିଲେ ହଁ ମୁଁ କହିଲି ଆପଣଙ୍କର ସେ ଯେଉଁ ସିନେମା ସ୍ପାଇକେରାଙ୍କ ଘରଟା ଦରକାର କି ନା ହଁ ଏମିତି ଦରକାର ଥିଲା ସେ ହେଲାନି ସିଏ ତ ମୁଁ ଛୋଟ ପିଲାଟା ନା କରିକି ପଳାଉଥିଲେ ମୁଁ କହିଲି ଶୁଣୁନାହାନ୍ତି ସେ ମୋର ବଡ଼ ବାପା ହେବେ ମୁଁ କହିଦେବି ସେଠି ସେ ରହିଲେ ସେଠୁ କହିଲେ କ'ଣ ଇଏ ହେଲା ମୁଁ କହିଲି ମୁଁ କହିଦେଲେ ସେ ମୋତେ ଦେବେ ମୁଁ ଜଟଣୀରେ ଥାଏ ନା ମୋ ଘର ତାପଙ୍ଗ ସେଠି ମାନପୁର ସେଠୁ କହିଲା ପରେ ତମେ କହିଦେଲେ ହବ ମୁଁ କହିଲି ହଁ ମୁଁ ବାପାଙ୍କୁ କହୁଛି ବାପାଙ୍କୁ କହିକି କହିଲି କାରଣ ମୋର ଅଭିନୟ କରିବା ସୁଯୋଗଟା ଖୋଜୁ ଥାଏ ମୁଁ ଯଦି ମୁଁ ସେଥିରେ କରିବି ମୁଁ ତାଙ୍କୁ କହିବି ଯେ ମୋତେ ଆକ୍ଟିଂ ଦିଅ ସେଇଟା ମେନ୍ ପ୍ରଡକ୍ସନ୍ ବି ସେଇଠୁ ଆରମ୍ଭ ସେଠୁ ମୁଁ ଏ କରିକି କଥାବାର୍ତ୍ତା ଲ୍ୟାଣ୍ଡ ଫୋନ୍ ହେରିକା ଥିଲା ଏ କରିଥିଲା ତାଙ୍କ ସାଙ୍ଗେ ଗାଡ଼ିରେ ଗଲି ଗାଡ଼ିରେ ଯାଇ ଘର ଫର ବୁଲିଲି ବଡ଼ବାପା ଇଏ ସେ କହିଲେ ମୁଁ ତ ମନା କରିଦେଇଛି ଋଷି ତାଙ୍କୁ ଡଲିକୁ ଆଉ ତମେ ହଉ ଠିକ୍ ଅଛି ଦେଖ ଦେଖିଲା ପରେ ସେଇଟା ହଁ ହେଇଗଲା ହଁ ହେଇଗଲା ପରେ ଅପା ମୋତେ କହିଲେ ତମେ ରୁହ ମୋ ପ୍ରଡକ୍ସନ୍ ମ୍ୟାନେଜର ହିସାବରେ ମୁଁ କହିଲି ପ୍ରଡକ୍ସନ୍ ମ୍ୟାନେଜରଟା କ'ଣ ବୋଧେ ତିଆରି କ'ଣ କରିବ କାମ କରିବ ଆରେଞ୍ଜମେଣ୍ଟ ସେଇଟା ତାପରେ ମୁଁ କହିଲି ମୋତେ ଆକ୍ଟିଂଟା ଦେଲେ ମୁଁ ରହିବି ନହେଲେ ରହିବିନି କହିଲି ନା ଆକ୍ଟିଂ କରିବ ନା ତାପରେ ସେଠି ମୋତେ ଆକ୍ଟିଂ କରିବାର ମିଳିଲା ଆଉ ମୁରଲୀଜୀ ଯିଏ ତାମିଲନାଡ଼ୁର ବେଷ୍ଟ ଆକ୍ଟର ପାଇଥିଲେ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ପାନୋରାମାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ତାଙ୍କ ସାଙ୍ଗେ ମିଳିଲା ଅକ୍ଷୟ ଆନନ୍ଦଙ୍କ ସାଙ୍ଗେ ମିଳିଲା ଦେବାନନ୍ଦଙ୍କ ପୁତୁରା ତାଙ୍କ ଇଏ ସାଙ୍ଗେ ସମସ୍ତଙ୍କ ସାଙ୍ଗେ କାମ କରେ ବହୁତ ଭଲ ସୁଯୋଗଟା ସେଇଟା
तेबे जमा अटकिया पे इच्छा नथला किंतु पीसीआर निर्देश आसी गोटे छोटो ब्रेक रो कुआडे जानतुनि पुणि थरे स्वागत सतेज सकाळ को आजिर अतिथि जिए पटनायक आम सहित जोड़ी जंती सर आपण पर्सनालिटी देखले लागुची आपण घरे माने बसिकी गोटे रूम रे रहिबा लोक नहु त लॉकडाउन शटडाउन रे आपण केमती कोन काटुथिले त तो बाहर को जीवा को भी अलाउ नथिला बाहर को जीवा को अलाउ नथिला किंतु आउटा कथा भी आपुरबुरु आपण कहिले मु अभिनेता संगे समाज सेवी तो मु चाकरी 33 थरो छाडीची एत्ते जागा छाडी देबार कारण भी अलगा अछि जे मते जे काम न देई परबो मोर पैसा दरकार नै କାମ ଦରକାର ଯଦି କାମ ନ ଦେଇପାରିଲେ ମୁଁ ଚାକିରି ଛାଡ଼ିଦେବି ମୁଁ କହିବି ମୁଁ ଆଉ କାଲିଠୁ ଆସିବିନି ନା ମୁଁ ଆମେ ତ ଦରମା ଦେଉଛୁ ତମେ ଖାଲି ବସ ମୁଁ କହିଲି ନା ସେ ମୁଁ ବସିପାରିବିନି ଯାହା ଆପଣ କହିଲେ ମୁଁ ଘରେ ବି ବସିପାରେନି ତ ଯେତେବେଳେ ସୁଟିଂ ବନ୍ଦ ହେଇଗଲା ତ ସେତେବେଳେ କ'ଣ ହେଲା ସେବା କରାହେଲା କୋଭିଡ୍ ପରିବାର କୋଭିଡ୍ ପେସେଣ୍ଟ ସେକେଣ୍ଡ ଲହରଟା ଆପଣ ଫାର୍ଷ୍ଟ ଲହର ତ ଯାହା ଆମେ କଲୁ ଯେମିତି ଯାହା ହେଲା ସେକେଣ୍ଡ ଲହରଟା ଖାଲି କାନ୍ଦିବାର ସମୟ ଥିଲା ଯିଏ ହସ୍ପିଟାଲ ଗଲା ଆଉ ଫେରିନି ପ୍ରାୟ ତେଣୁ ସେକେଣ୍ଡ ଲହରରେ ମୁଁ ପାଖାପାଖି 2200-2300 ପରିବାରକୁ ହେଲ୍ପ କରିଛି ଖାଇବା ଅକ୍ସିଜେନ୍ ଡାକ୍ତରଖାନା ସମସ୍ତଙ୍କର ଏଇଆ ରିକ୍ୱାୟାରମେଣ୍ଟ ଥିଲା ତ ତେଣୁ ପୁରା 24 hours ମୋ ଫୋନ୍ଟା ହେଇଯାଇଥିଲା ଇଏ ହେଲ୍ପଲାଇନ୍ ଆଉ ମୁଁ ରାତି ଦିନ କରୁଥିଲି ଆଉ ଟୋଟାଲ୍ ସପୋର୍ଟ ମୋର ୱାଇଫ୍ ବି କରୁଥିଲା ମୋତେ ସେଇ ଆପଣ ନିହାତି ଗୋଟେ ବହୁତ ବଡ଼ କାମ କରିଛନ୍ତି ତା ସହିତ ଆପଣ କହୁଥିଲେ ଘରେ କଥା କାରଣ ଘରେ ଚାକିରିକୁ ନେଇକି ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରିଥିଲେ ଟିକେ ଦର୍ଶକଙ୍କୁ ବି କୁହନ୍ତୁ ସେ ବି ଜାଣନ୍ତୁ କାରଣ ଗୋଟେ ଖରାପ ଧାରଣା ରହିଛି ଯେ ଘରେ ସପୋର୍ଟ ମିଳେ 33-35 ଚାକିରି ଛାଡ଼ିଛି କେମିତି କ'ଣ ଛାଡ଼ିଲେ ଆପଣଙ୍କ ବେଟର ହାଫ୍ ଆପଣଙ୍କୁ କେମିତି ସପୋର୍ଟ କଲେ ସେସବୁ କେମିତି କ'ଣ ଥିଲା ଜାଣିବାକୁ ଚାହିଁ ଯେଉଁ ଇଂଲିଶରେ କୁହାହେଇଛି ବେଟର ହାଫ୍ ସତରେ ମୋର ହାଫ୍ଟା ବେଟର ମାନେ ମୋ ସ୍ତ୍ରୀଟା ମୋଠୁ ଭଲ ମୋ ସ୍ତ୍ରୀ ମୋ ପୁଅ ମୋଠୁ ଭଲ ମାନେ ମୋ ସ୍ତ୍ରୀ ମୁଁ ତ ଚାକିରି କରୁଥିଲି ତା ସାଙ୍ଗେ ଅଭିନୟ କରୁଥିଲି ମୋ ୱାଇଫ୍ କହିଲା ମୁଁ ଚାକିରି କରୁଛି ସେ ଟୁରିଷ୍ଟ ଅଫିସର ମୟୂରଭଞ୍ଜ ଅଛି ସେ କହିଲା ମୁଁ ଚାକିରି କରୁଛି ଏବେ ତୁମେ ପୁରା ଚାକିରି ଛାଡ଼ ପୁରା ଅଭିନୟରେ ଫୁଲ୍ ଟାଇମ୍ ହେଇଯାଅ କାରଣ ସେଇ ଯେଉଁ କଳାଟା 30-35 ହେଲା ସେଇଟା ମରିଯାଇଛି ଲୋକ ବି ଦେଖିବାକୁ ଚାହୁଁଛନ୍ତି ତୁମେ ଗୋଟେ ଏନ୍ ଚନ୍ଦ୍ରା ମୋତେ ମୁଁ ତାଙ୍କର କରୁଥିଲି ଇଂଲିଶ ସିନେମା ଦି ଓମେନ୍ ଫ୍ରମ୍ ଦି ଜର୍ଜିଆ କହିକି ହଲିଉଡ଼ର ସିନେମାଟା ସେ ମୋତେ କହିଥିଲେ ଯେ ତୁମେ ଯଦି ଥାଆନ୍ତ ତାହେଲେ ରାଜପାଲ ୟାଦବ ନଥାନ୍ତା ତାଠୁ ଭଲ ତୁମଠୁ ଭଲ ଆର୍ଟିଷ୍ଟ ସିଏ ନୁହଁ ମୁଁ ବମ୍ବେରେ ରହିପାରିଲିନି ତେଣୁ ମୋ ୱାଇଫ୍ କହିଲା ସବୁବେଳେ ତୁମେ ଅଭିନୟ କର ତା ଯୋଗୁଁ ମୁଁ ଆକ୍ଚୁଆଲି ଫୁଲ୍ ଟାଇମ୍ ଅଭିନୟକୁ ପଳେଇ ଆସିଛି ତେଣୁ ତାର ସପୋର୍ଟ ଇମାଜିନର ବାହାରେ ଆଉ ଚାକିରି ତ କାମ ନ ମିଳିଲେ କହିଛି ଛାଡ଼ିଦେଇ ବହୁତ ଜାଗା ଚାକିରି ସେ ଯୋଗୁଁ ଛଡ଼ା ହେଇଛି ତାପରେ ସେବା ପାଇଁ ଛଡ଼ା ହେଇଛି ମୋ ପୁଅକୁ ଯଦି ଆପଣ କହିବେ ଯାହା ବି ଦୁନିଆରେ ଅସୁବିଧା ହେଇଯାଉ ମୋ ପୁଅ କହିବ ଡାଡି କରିପାରିବି କାହିଁକିନା ଡାଡି ସ୍କାଉଟ୍ରେ ଅଛନ୍ତି ମାନେ ସିଏ ବି ଗୋଟେ ଆହୁରି କଥା ମୁଁ ସ୍କାଉଟ୍ର ଷ୍ଟେଟ୍ ସେକ୍ରେଟେରୀ ଅଛି SGF ର ସ୍କାଉଟ୍ ଗାଇଡ଼୍ ଫେଲୋସିପ୍ ସ୍କାଉଟ୍ର ଆସିଷ୍ଟାଣ୍ଟ ଷ୍ଟେଟ୍ କମିଶନର କମିଶନରେଟ୍ ପୋଲିସ ରେଡ୍ କ୍ରସ୍ ସେଣ୍ଟ ଜନ ଆମ୍ବୁଲାନ୍ସ ସିଭିଲ୍ ଡିଫେନ୍ସ ସବୁ ଆଉ କିଛି ଛାଡ଼ି ନାହିଁ ଅଲରାଉଣ୍ଡର ପୁରା କହିବାକୁ ଗଲେ କରା ହେଇଛି ଆଉ ପୁଅଙ୍କ କଥା ପଡ଼ିଥିଲା ସ୍ୱପ୍ନା ତେବେ ପୁଅ ବି ଆକ୍ଟିଂ କରୁଛନ୍ତି ପୁଅ ମୋର କ୍ଲାସ୍ 4 ଅଭିନୟ ବି କରିଛି ହଁ ମୁଁ ଗୋଟେ ମେନ୍ କଥା କହିବାକୁ ଚାହୁଁଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଗୋଟେ ସ୍ୱଚ୍ଛ ଭାରତ ପ୍ରୋଜେକ୍ଟ ଯେଉଁ କଲେ ତା ପାଇଁ ସେ ଗୋଟେ ସିନେମା ଡିକ୍ଲେୟାର କରିଥିଲେ 3 minutes ସିନେମା ଆପଣ ୟୁଟ୍ୟୁବରେ ଅପଲୋଡ୍ କରିବେ ତା ପାଇଁ ସେ ଆୱାର୍ଡ଼ ଦେବେ ଆଗ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ତାପରେ ନ୍ୟାସନାଲରେ ପାଇବ ଆଉ ମୁଁ ସେ ସିନେମାଟା କରିଥିଲି ମୋ ପୁଅ ସେଥିରେ ଅଭିନୟ କରୁଥିଲା ମୋ ଭାଣିଜୀ ମୋହିତା କହିକି ସିଏ ଅଭିନୟ କରୁଥିଲା ଆଉ ସେଇଟା ବେଷ୍ଟ ସିନେମା ହେଇଥିଲା ରାଜ୍ୟରେ ଜିଲ୍ଲାରେ ନ୍ୟାସନାଲରେ 75 lakhs ଅପଲୋଡ୍ ଥିଲା ମୋର ବେଷ୍ଟ ସିନେମା ପାଇଥିଲା ମୋ ପୁଅ ସେଥିରେ ବେଷ୍ଟ ଆକ୍ଟର ପାଇଥିଲା ହିଜ୍ ଏକ୍ସିଲେନ୍ସି ଗଭର୍ଣ୍ଣର ଅଫ୍ ଓଡ଼ିଶା ତାକୁ ସମ୍ମାନିତ କରିଥିଲେ ଘରେ ପ୍ରତିଭା ଭରି ଭରିକି ରହିଛି କହିଲେ ଅତ୍ୟୁକ୍ତି ହେବନି ଆଉ ମୋ ପୁଅ କିନ୍ତୁ କହିବ ସବୁବେଳେ ଡାଡି ମୁଁ ଆକ୍ଟିଂ କରିବିନି ସେ କାର ୱିକିପିଡ଼ିଆ ପୃଥିବୀରେ ଯେତେ କାର ଅଛି ତାର ହିଷ୍ଟ୍ରି ତାର ବ୍ୟାକଗ୍ରାଉଣ୍ଡ ସବୁ ଯାହା ପଚାରିବେ କହିଦେବ ସେକେଣ୍ଡଟାରେ ଏବେ ବି କିନ୍ତୁ ଆକ୍ଟିଂ କଥାଟା ଯାହା ହେଲେ ବି ରହିଛି ଏବଂ ଆଗକୁ ବି ଏବେ ଆମେ ଆଶା କରିବା କାରଣ ଏତେ ବଡ଼ ଯିଏ କଳାକାର ରହିଛନ୍ତି ତାଙ୍କର ନିହାତି କିଛି ତ ଛାପ ତାଙ୍କ ପୁଅ ପାଖରେ ଥିବ ତେବେ ଆଉ ଟିକେ କ୍ୟାରିୟର ବିଷୟରେ ଆଉ ଟିକେ କଥା ହେଇଯିବା କାରଣ ଏତେ ଲମ୍ବା ତାଲିକା ଆମ ପାଖରେ ଅଛି ତଥାପି ବି ଆପଣଙ୍କ ଫିଲ୍ମ କ୍ୟାରିୟର ବିଷୟରେ ଆଉ ଟିକେ ଆଉ କିଛି କଥା ହେଇଯିବା ଯେ ଆପଣ ହିନ୍ଦୀ କଥା ତ ଆରମ୍ଭ ହେଲା ତେବେ ଆଉ ସବୁ ଅଭିନୟ ଯେଉଁ ଏତେ ବର୍ଷର ଅଭିଜ୍ଞତା ରହିଛି ତା ଦେହରୁ କିଛି ମେମୋରି ଯେଉଁଟାକି ମନେ ପଡ଼ୁଛି ବର୍ତ୍ତମାନ ମେମୋରି ମାନେ ଆଗ କଥା ଯେଉଁଟା ମୁଁ ଏଇନା କହୁଥିଲି ଆଗରୁ
ଆର୍ଟିଷ୍ଟ ହେବା ପାଇଁ ପଇସା ପତ୍ର ଦେଇକି ଆସୁଥିଲେ ଯେ ଭାଇ 150 ଟଙ୍କା କି 200 ଟଙ୍କା ଏମିତି ପ୍ରଡକ୍ସନ୍ କଣ୍ଟ୍ରୋଲର ମୁଁ ବି କାମ କରିଛି ତେଣୁ ଆମକୁ ବି ଯଚା ହେଇଛି ଯେହେତୁ ପ୍ରଡକ୍ସନ୍ ତ ଇଣ୍ଟ୍ରୋଡ୍ୟୁସ୍ କରିବ କିନ୍ତୁ ଏବେ ଦେଖ ଡାକିଲେ ମିଳୁନାହାନ୍ତି ଲୋକ ଆଜ୍ଞା କେତେ ନା ରେଟ୍ଟା କହୁନ ପର ଡେ 2500 ନହେଲେ ଯିବିନି 150 ଟଙ୍କା ଯାଚୁଥିଲେ ପୁରା ଅଭିନୟ ପାଇଁ ଏବେ ସେ କହୁଛନ୍ତି 2500 ନହେଲେ ଯିବୁନି ତେଣୁ ସେଇ ଇଏଟା ଅଛି ଗୋଟେ ମୁଁ କରୁଥିଲି ପଦ୍ମଶ୍ରୀ ଏକେବୀରଙ୍କର ମୋର ଆକ୍ଚୁଆଲି ଯେତେ ମୁଁ କରିଛି 8 ସିନେମା କରିଛି ପ୍ରାୟ କମର୍ସିଆଲ ବହୁତ କମ୍ ଲାଷ୍ଟ ସବ୍ୟସାଚୀଙ୍କ ସାଙ୍ଗରେ କରିଥିଲି ମାଲ ମହୁ ଜୀବନ ମାଟି ତା ପୂର୍ବରୁ ହେଲା ମୋତେ ପ୍ରେମଜର ଅର୍ଚିତା ସବ୍ୟସାଚୀଙ୍କ ସାଙ୍ଗେ ଏମିତି ସ୍ମାଇଲ୍ ପ୍ଲିଜ୍ ଏଇ 2-4ଟା ହେଉଛି ଇଏ ମୁଁ ଟିକିଏ 8 ସିନେମାକୁ ଭଲ ପାଏ ତ 8 ସିନେମା କରୁଥିଲୁ ଆମେ ଗୋଟେ କରୁଥିଲୁ ନନ୍ଦନ ପଦ୍ମଶ୍ରୀ ଏକେବୀରଙ୍କ ସାଙ୍ଗେ ସେଇଟା ଗୋଟେ ବଡ଼ ଅଭିଜ୍ଞତା ହେଉଛି ସେଠି ସୁଟିଂ କରୁଥିଲୁ ମୁଁ ପ୍ରଡକ୍ସନ୍ ଆଉ ଆର୍ଟିଷ୍ଟ 2ଟା ମୁଁ ଆମେ ଗୋଟେ ଟଲିର ସିନ୍ ବାଲା ଥିଲା ଯେତେବେଳେ ଆର୍ଟିଷ୍ଟ ଯାଉଛି ଗୋଟେ ଟଲିଟା ଖାଲି ପାସ୍ କରିଯିବ ଲିଙ୍ଗରାଜ ମନ୍ଦିର ପାଖ କରୁଥିଲି ସେ ସରୁ ଗଳିରେ ଟଲି ମୋତେ ମିଳିଲାନି ବହୁତ କଷ୍ଟରେ ଛିଡ଼ା ହେଇ ହେଲାନି ସାର୍ ଖାଲି ମୋତେ କହିଲେ ମିଳୁନି ମିଳୁନି କେହି ଆସୁନଥିଲେ ଗୋଟେ ଟଲିବାଲା ଆସିଲା ମୁଁ କହିଲି ଭାଇ ତମେ ଆକ୍ଟିଂ କରିବ କି ଆମର ଏମିତି ଗୋଟେ ସିନ୍ ଖାଲି ଅଛି ଇ ଭାଇ ସିଏ ଆକ୍ଟିଂ କରିଦେଲା ପଳେଇଲା ତାପରେ ମୁଁ ଆଖି ଆଡ଼ ବଡ଼ ବାହାରିଗଲା ଗୋଟା ଲୋକ ଆସିଲା କିଛି କହିଲାନି କହିଲେ ଟଲିବାଲାକୁ କିଏ ଡାକିଲା ମୁଁ କହିଲି ସିଏ ଆକ୍ଟିଂ କରୁଥିଲା ସିଧା ଏମିତି ଭିଡ଼ିଲା ଏଇଠିକି ମାରିଦେଲା ଯେ ଆଖିଟା ଏମିତି ଗଳି ଆଇଲା କହିଲା କେଉଁ କଳ୍ପନାରୁ ମୁଁ ଟଲିବାଲା ଡାକିକି ଆଣିକି ଆଇଲି ତମେ ଏଠି ନେଇକି ଆକ୍ଟିଂ କରାଉଛ ଚାମସା ଲାଗିଛି ମାରିଲା ଚାଲିଲା ଟଲିକୁ ନେଇକି ବି ଏମିତି ଘଟଣା ଘଟିଥିଲା ରିଷି ବାବୁ ଆପଣମାନେ ଯେହେତୁ ଗୋଟେ କମେଡ଼ିଆନ୍ ଏତେ ଭଲ କମେଡ଼ି ମାନେ ନର୍ମାଲ କଥା ହେଲେ ବି ଆମକୁ ହସ ଲାଗୁଛି ଆପଣଙ୍କର ମାନେ ବଲିଉଡ଼ ଅଲିଉଡ଼ରେ କିଏ ଆପଣଙ୍କୁ ଭଲ ଲାଗନ୍ତି ବଲିଉଡ଼ ଅର୍ଥ ହିନ୍ଦୀ ସେ ସେଥିରେ ମୁଁ ଗୋବିନ୍ଦ ନାମଦେବ ତାଙ୍କୁ ମୋତେ ସେ ମୋତେ ଭଲ ଲାଗନ୍ତି ସେଇ କମେଡ଼ି ବି କରନ୍ତି ଭିଲିଆନ୍ ବି କରନ୍ତି ଏଠି ହେଉଛନ୍ତି ଆମର ଇଏ ଯେଉଁ ଓଡ଼ିଆ ଆର୍ଟିଷ୍ଟରେ ଥିଲେ ଏଙ୍କର ମୃତ୍ୟୁ ହେଇଗଲା ଭୁଲିଗଲି ଏ ନାଁଟା ଭୁଲି ଯାଉଛି ମୋର ସାଙ୍ଗେ ବି କରୁଥିଲେ ହେଲା ମୋତେ ପ୍ରେମ ଜର ଆମର ଭିଲିଆନ୍ ବି କରୁଥିଲେ ଆଉ ଇଏ କରୁଥିଲେ ଡେଥ୍ ହେଇଗଲା ଆଚ୍ଛା ଆପଣମାନେ ପୁରା ପୁରୁଣା ପୁରୁଣା ଯେତିକି କମେଡ଼ିଆନ୍ ନୂଆ ଯୁଗ ଏବେ ଯେଉଁ ପିଢ଼ିକାର ଆପଣଙ୍କ ପସନ୍ଦ ଶୁଣେ ଆର୍ଟ ଫିଲ୍ମ ଯେଉଁମାନେ କରନ୍ତି ଖାସ କରି ପସନ୍ଦ ସେଇ ଆଡ଼କୁ ହିଁ ପଳାଉଛି କମର୍ସିଆଲ ଠୁ ଟିକେ ଦୂରରେ ମୁଁ କ'ଣ କ'ଣ 2ଟା ପ୍ରକାର କରୁଛି ତ ମୁଁ ଭିଲିଆନ୍ ବି କରୁଛି କମେଡ଼ି ଏଠି ଏବେ ଯିଏ ଅଛନ୍ତି ମୋର ଜୟ ଭାଇ କମେଡ଼ିଆନ୍ରେ ବହୁତ ମୋତେ ଭଲ ଲାଗନ୍ତି ତାଙ୍କୁ ମୁଁ ଫଲୋ କରେ କିନ୍ତୁ ସିଏ ଖାଲି କମେଡ଼ି କରନ୍ତି ମୁଁ 2ଟାକ ଧରିଛି କାରଣ କାମ ମିଳିବ ନା ତେଣୁ ମୁଁ ଭିଲିଆନ୍ ପ୍ରତିଭା ବେଷ୍ଟ ଭିଲିଆନ୍ ବି ଓଡ଼ିଶା ସରକାରଙ୍କର ପାଇଲି ବେଷ୍ଟ କମେଡ଼ିଆନ୍ ବି ପାଇଲି ସେଥିପାଇଁ ଦେଖନ୍ତୁ 2ଟା ଆଗ କରିଲେ ଫାଇଦା ଅଛି ଏଥିରେ ଡାକିବେ ନହେଲେ ଆଉ ଟିକେ ହସିବାକୁ ଇଚ୍ଛା ହେଉଛି ଆମକୁ ଆଉ ଗୋଟେ ଜୋକ୍ ଆଉ ଗୋଟେ ଜୋକ୍ ମୁଁ ଗୋଟେ ଆମର ଗୋଟେ ତ କୋଭିଡ଼ ନିୟମ ଏ ଇଏ ଲାଗିଛି ଯେଉଁ ଇଲେକ୍ସନ୍ ପାଇଁ ତଥାପି ସୁର ଭାଇ ଯେ ତ ଫ୍ଲାଟ୍ ହିରୋ ସୁର ସୁରେଶ କୁମାର ରାଉତରାୟ ସେ ଗୋଟେ ହିରୋ ସେ ହେଇଥିଲେ ସିଏ ତାଙ୍କର ଗୋଟେ କରୁଥିଲି ସମସ୍ତେ ସୁରାଇ ବି କହିବ ଯେ ଋଷି ଯାଉଛି ମାନେ ମୁଁ ଆଉ ମୋତେ ନେବା ଦରକାର ନାହିଁ ତ ସେ କ'ଣ ଆଇ ଅରଗୋଷ ଟିଭି ପାଇଁ ଲଗା ଗୋଟେ କରତାଳି ଜନସାଧାରଣ ରେଡ଼ି ବ୍ୟୁଟିଫୁଲ ଓ କି ମଲିଫୁଲିଆ ହସ ମ୍ୟାଡ଼ାମଙ୍କର ସାର୍ଙ୍କର କି ମଲିଫୁଲିଆ କଥା ଲଗା ବ୍ୟୁଟିଫୁଲ ତାଳି ଗୋଟେ କରିକି ସିଏ ଏମିତି ମନ୍ତ୍ରୀ ଥିଲେ ଖାଲି ବୁଲୁଥାନ୍ତି ଗୋଟେ ପିଲା ଆସିଲା ଦୌଡ଼ିକି ଆସିକି କହିଲା ଆଉ ଭଲ ଆଉ ତାଙ୍କୁ ଯିଏ ଯାହା କହିଲେ ତାଙ୍କର କିଛି ନାହିଁ ମନ୍ତ୍ରୀ ଥିଲେ ଯେତେବେଳେ ପେଣ୍ଡୁ ମନ୍ତ୍ରୀ ସେ କହିଲେ ଭଲ ହେନି ନା କ'ଣ ମୁଁ ଆଡ଼ମିସନ୍ଟା ହେଇପାରୁନି ସେ କହିଲେ ଆରେ ଆଡ଼ମିସନ୍ଟା ହେଇପାରୁନି ଲଗା ସେ କହିଲେ ଲଗା ମାନେ ନା ତୁ କହିଲୁ ହେଇପାରୁନି ଆଉ ଲଗେଇ ଦେଉନୁ କହିଲା ଲଗା ମାନେ କ'ଣ ନା ରେ ଫୋନ୍ଟା ଲଗା ତାଙ୍କର ଯିଏ ଆଇଲେ କହିବେ ଫୋନ୍ଟା ଲଗା ସେଠୁ ସିଏ କ'ଣ କଲା ଫୋନ୍ଟା ଲଗେଇଲା ଲଗେଇକି ପ୍ରିନ୍ସିପାଲଙ୍କୁ ଲଗେଇଦେଲା ଜଟିନ କଲେଜ ପ୍ରିନ୍ସିପାଲ ହଁ ହ୍ୟାଲୋ ସୁର ରାଉତରାୟ ସ୍ପିକିଂ ସେଠୁ କାହାକୁ ଲଗେଇଲୁ କାହାକୁ ଲଗେଇ ଦେଇଛ ନା ଜଟଣୀ କଲେଜ ଆଚ୍ଛା ଜଟଣୀ କଲେଜ ପ୍ରିନ୍ସିପାଲ ଆଚ୍ଛା ଆଚ୍ଛା ଶୁଣନ୍ତୁ ଆଡ଼ମିସନ୍ଟା ଆଚ୍ଛା ଆଚ୍ଛା ହଁ ହଁ ହଉ ରଖିଦେଲି ସେଠି କହିଲା କ'ଣ କହିଲେ ଯେ ନା କହିଦେଲି ତ ଯା ଦେଖା ହେଇଯା ହେଇଯିବ ତୋର ସେ ଗଲା ଉଠିକି ଯାଇ କହିଲା କହିଲା ମନ୍ତ୍ରୀ ଫୋନ୍ କରିଥିଲେ ନା କହିଦେଲେ କ'ଣ ହେବ ସେ ପ୍ରିନ୍ସିପାଲ କହିଲେ ଗୋଟା ଲେଖାଟା ନେଇ ଆସିଲେନି ତାଙ୍କଠୁ ମିନିଷ୍ଟର ପ୍ୟାଡ଼ରେ କହିଲା ଏଇଟା ପ୍ରଥମରୁ କହିଲେନି ଆପଣ ସେ ଫୋନ୍ରେ କହିଲା ବେଳେ ପଳେଇ ଆଇଲେ ଆ ଭଲ ଆଉ ଲେଖିଦିଅ ସେଠି କହିଲେ କ'ଣ ଲେଖିଦେବ ମାନେ ନା ପ୍ରିନ୍ସିପାଲ ପରା କହିଲେ ଲେଖିକି ନଦେଲେ ସେ କରିବେନି ହାତ ଲେଖା ଗୋଟେ ଦରକାର ସେଠି ସେ କହିଲେ ହଁ ତୁ ଲେଖି ଆଣୁନୁ ସୁରାଇ କହିଲେ ନା କାହିଁ ତମେ ଲେଖିଦେଉନ ସେ ତ ତାଙ୍କ କର୍ମୀ ନା
ନା କ'ଣ ଆପଣ ଲେଖି ଦେଉନାହାନ୍ତି ମନ୍ତ୍ରୀ ହିସାବରେ ନା ଆରେ ତୁ ଲେଖିଣୁନୁ ମାନେ ନା ଇଏ ଲେଖୁଛି ନା ସିଏ ଲେଖୁଛନ୍ତି କାରଣଟା ଅଛି ସୁରାଇ ଇଂଲିଶରେ ଲେଖିବେନି ଭୁଲ ବଟ କାହିଁକି ଇଏ ବି ଇଂଲିଶଟା ନିଏ ମାଟ୍ରିକରେ ବହୁତ 231ର କିକ୍ ପାସ୍ କରିଛି ଇଂଲିଶରେ ଲେଖିବାକୁ ପଡ଼ିବ ଓଡ଼ିଆରେ ଲେଖିଲେ ହେବନି କାରଣ ଜଟଣୀ କଲେଜ ପ୍ରିନ୍ସିପାଲ ପି ସତ୍ୟନାରାୟଣ ରେଡ୍ଡି ତେଲୁଗୁ ଲୋକ ତ ସିଏ ଓଡ଼ିଆ ପଢ଼ିପାରିବେନି ଚାଲା ଚାଲା ସବୁ ଲୋକ ଆସୁଥାନ୍ତି ଯାଉଥାନ୍ତି ଇଏ ଆଉ ଲେଖୁନାହାନ୍ତି କି ସିଏ ଲେଖୁନି ସେଠୁ ପ୍ୟାଟ୍ଟା ଧରିକି ଖାଲି ବୁଲୁଛି ସେଠୁ ସବୁ ଗଲା ପରେ ଇଏ କହିଲା ଆଚ୍ଛା ଠିକ୍ ଅଛି ହଉ ଦିଏ ଲେଖିଦେବି କହି ବସିଲେ କହିଲେ କ'ଣ ଲେଖିବି କହ ତାକୁ ପଚାରିଲେ ନା ଲେଖି ଦେଉନାହାନ୍ତି ଗୋଟେ ପିଲା ପଠାଉଛି ମୋର ଆଡ଼ମିସନ୍ କରିଦେବ ତାର ଟିକେ ଜଲ୍ଦି ଆଡ଼ମିସନ୍ ନା ହଉ ଠିକ୍ ଅଛି କହି ଲେଖିକି ପ୍ୟାକ୍ କରିକି ଦେଇଦେଲି ସେ ନେଇକି ଉଠିକି ଗଲା ଯାଇକି ପ୍ରିନ୍ସିପାଲ୍ଙ୍କୁ ଦେଲା କହିଲା ଆଣିଦେଲି ଲେଖା ପ୍ରିନ୍ସିପାଲ୍ ପଢ଼ିଲେ କହିଲେ ତୁମେ ମନ୍ତ୍ରୀଙ୍କୁ କ'ଣ କହିଲ କି ନା ମୁଁ କହିଲି ଗୋଟେ ପିଲା ପଠାଉଛି ଶୀଘ୍ର ତାର ଆଡ଼ମିସନ୍ କରିଦେବ ନା ଭାଇ ଏକ୍ଜାକ୍ଟ ସେଇଆ ଲେଖିଛନ୍ତି ସେଣ୍ଟ ଚାଇଲ୍ଡ କ୍ୱିକ୍ ଆକ୍ସନ୍ ଟେକ୍ ଆଡ଼ମିସନ୍ ସୋର ଭଲ ଆଉ ତଥାପି ହେଇପାରିବନି ସିଟ୍ ନାହିଁ କହିଲା କ'ଣ ଲେଖା ପରେ ସିଟ୍ ନାହିଁ ପୁଣି ହେଲା କହିଲା କ'ଣ ଗୋଟେ କଲେଜ ଏଟା କରିଛ ଯେ ଇଏ ତ ପ୍ରେସିଡେଣ୍ଟ ନା ସିଟ୍ ନାହିଁ କହିଲେ ନା ଭାଇ ସତ ବିଜୁ ବାବୁ କରିଥିଲେ ତ କଲେଜଟା ତେଣୁ ସିଟ୍ ନାହିଁ ତୁ ଘରେ ତୋର ଟେବୁଲ ଚେୟାର ଅଛି ନା ନା ଅଟୋରେ ନେଇକି ପଳା ସେ ସକାଳୁ ଅଟୋରେ ଆସିକି ଧରିକି ହାଜର କହିଲା କେଉଁଠି ପଡ଼ିବ ପ୍ରିନ୍ସିପାଲଙ୍କୁ ସେ କହିଲା କ'ଣ ନା ଚେୟାର ଟେବୁଲ ଆଣିଛି ଆପଣ କହିଲେ ସିଟ୍ ନାହିଁ ମାନେ ସିଏ ବୁଝି ନାରାଜ ଯେ ସେଇଟା ଚାଲି କାଉନସିଲ ଆପ୍ରୁଭାଲ ସିଟ୍ ନାହିଁ ସିଏ ସେଇଥିପାଇଁ ସମସ୍ତଙ୍କର ପ୍ରିୟ ଆପଣ ବି ବହୁତ ପ୍ରିୟ ତେବେ ସମୟ ଆମ ପାଖରେ ଜମା ବି ନାହିଁ ଆମକୁ ଆହୁରି କଥା ହେବା ପାଇଁ ଇଚ୍ଛା ଥିଲା ତେବେ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆସିଲେ ଅର୍ଗସରେ ସତେ ସକାଳକୁ ବହୁତ ବହୁତ ହସିଲେ ବହୁତ ବହୁତ ଧନ୍ୟବାଦ କିନ୍ତୁ ସମୟର ଅଭାବ ରହିଛି ଆମକୁ ସାରିବା ପାଇଁ ପଡ଼ିବ ତେବେ ଆପଣ ଦେଖୁଥିଲେ ଆଜିର ଯେ ଅତିଥି ଥିଲେ ଋଷି ପଟ୍ଟନାୟକ ରହିଥିଲେ ତେବେ ଆମକୁ ବିଦାୟ ଦିଅନ୍ତୁ ସମୟ ସରିଯାଇଛି ନମସ୍କାର।